ଭୂତ ପ୍ରତିବନ୍ଧ। ତାର ଏକ୍ଜାମ୍ପଲ ଦେଇଥିଲେ, ରାଜା ରାଣୀକୁ କେମିତି ଚିନ୍ତନ କରୁଥିଲା ସନ୍ନ୍ୟାସୀ ହେଲା ପରେ ଧ୍ୟାନ ସମୟରେ। ଫିର ଜଣେ ଗୋପାଳକ ଯେମିତି ତାର ଷଣ୍ଢ ଭେଁସକୁ ଯେମିତି ଚିନ୍ତନ କରୁଥିଲା। ଏ ଦିଟା ଏକ୍ଜାମ୍ପଲ ସବୁ ଆମମାନଙ୍କ ପାଇଁ ପ୍ରତ୍ୟେକ କ୍ଷଣରେ ଆସୁଛି ଚିନ୍ତନ ସବୁ ଅତୀତର। ଫିର ବର୍ତ୍ତମାନ ପ୍ରତିବନ୍ଧରେ ଚାରୋଟି ବିଘ୍ନ ହଉଛି: ବିଷୟାସକ୍ତି, ବୁଦ୍ଧିର ମାନ୍ଦତା, କୁତର୍କ ଏବଂ ବିପରୀତ ଦୁରାଗ୍ରହ। ଏ ଚାରୋଟିକୁ ଯେତେବେଳେ ବିଦ୍ୟାରଣ୍ୟ ସ୍ୱାମୀଜୀ କହିନେଲେ, ତ ଭାବି ନେବେ କି ଆ ପାଇଁ ଉତ୍ତର କେମିତି ହବ, ଆକୁ ନିବୃତ୍ତିର ଉପାୟ କଣ ହବ? ତ ନିବୃତ୍ତିର ଉପାୟ 44ରେ ଆମେ କାଲି ଦେଖିଥିଲେ। 43ରେ ପ୍ରତିବନ୍ଧ ବର୍ତ୍ତମାନ ବିଷୟାସକ୍ତି ଲକ୍ଷଣ। ବିଷୟାସକ୍ତି ଲକ୍ଷଣ ଏକ, ପ୍ରଜ୍ଞାମାନ୍ଦ୍ୟ ଦୁଇ, ପ୍ରଜ୍ଞା ମାନେ ବୁଦ୍ଧି, କୁତର୍କ ତିନି ଆଣ୍ଡ ବିପର୍ଯ୍ୟୟ ଦୁରାଗ୍ରହ ଚାରି। ତାର ଉପାୟ କଣ ନା, ଉପାୟ ହଉଛି ଶମ ଆଦି ଗୁଣ, ଶାନ୍ତ, ଦାନ୍ତ, ଉପରତି, ତିତିକ୍ଷା ଆଦି ସବୁ ବର୍ଣ୍ଣନ ଉପନିଷଦରେ ମଧ୍ୟ ରହିଛି, ବୃହଦାରଣ୍ୟକ ଉପନିଷଦରେ। ସେ ଅନୁସାରେ କହୁଛନ୍ତି ସେ କି ଶମ ଆଦି ଗୁଣ ରହିଲେ ହିଁ ଇଏ ଦୂର ହବ। ହେଲା? ଶାନ୍ତ, ଦାନ୍ତ, ଉପରତ, ତିତିକ୍ଷୁ, ସମାହିତ ଭୂତ୍ୱା। ବୃହଦାରଣ୍ୟକ ଉପନିଷଦରେ ଅଛି ଏଇଟା। ତ ବିଷୟାସକ୍ତିକୁ ଗୋଟେ, ଚାରୋଟି ପ୍ରତିବନ୍ଧ ନା, ତ ଗୋଟେ ଗୋଟେ ଉପାୟ କହୁଛନ୍ତି। ବିଷୟାସକ୍ତି କେମିତି ଦୂର କରିବେ ନା, ଶମ ଆଦି ଲକ୍ଷଣ, ଶମ ଦମ ଆଦି ଲକ୍ଷଣ, କେବଳ ପରମାତ୍ମା ସଚ୍ଚିଦାନନ୍ଦ ପରମ ବ୍ରହ୍ମ। ଫିର ସେକେଣ୍ଡ ହଉଛି କଣ? ପ୍ରଜ୍ଞାମ ମାନ୍ଦ୍ୟ, ପ୍ରଜ୍ଞା ମାନ୍ଦ୍ୟ, ବୁଦ୍ଧିର ମନ୍ଦତା। ତାର ବାରମ୍ବାର ଶୁଣିବ ପରମାତ୍ମା ବିଷୟରେ କି ସେଇ ଯୋଉ ପରମାତ୍ମା ଅବିନାଶୀ, ଆତ୍ମା ବାରେ ଦ୍ରଷ୍ଟବ୍ୟ, ଅବିନାଶୀ, ଶ୍ରୋତବ୍ୟ, ମନ୍ତବ୍ୟ, ନିଦିଧ୍ୟାସିତବ୍ୟ। ତ ପ୍ରଜ୍ଞାମାନ୍ଦ୍ୟ ଦୂର ହବ ବାରମ୍ବାର ଶୁଣିଲେ ଜ୍ଞାନ ଆସିଯିବ। ଅବିନାଶୀ ଆତମ ଅଚଲ ଜଗତା ते प्रतिकूल, ऐसो ज्ञान विवेक है सब साधन को मूल। तो आत्मा अविनाशी है, अचल है, ऐसे अनुभव होता है, यही ही ज्ञान। सब प्रताते सब प्रतिकूल से अलग है। तो ये जो अलग है, इसका जानना ये श्रवण से मिलेगा। श्रवण का तात्पर्य ही ब्रह्म और आत्मा ऐक्य। अब रहा କୁତର୍କ ଯୋଉ ପ୍ରତିବନ୍ଧ, ତ କୁତର୍କଟା ଦୂର ହବ କଣ କି ମନନ ଦ୍ୱାରା। ଯେତେବେଳେ ଆମେ ମନନ କରିବା, ସେତେବେଳେ ଏଇ କୁତର୍କଟା ଦୂର ହବ। ତ ଫିର ବିପରୀତ ଭାବନା ମାନେ କଣ? ଶରୀରକୁ ମୁଁ ମାନିବା, ଆକୁ କୁହନ୍ତି ବିପରୀତ ଭାବନା। ତ ବିପରୀତ ଭାବନା ଦୂର ହେଇଯିବ ନିଦିଧ୍ୟାସନ ଦ୍ୱାରା। ଏଣୁ ଶ୍ରବଣଟା କଣ୍ଟିନ୍ୟୁ କରିବ। ମୁଁ ଗୋଟେ ହିସାବ କରିଦଉଥିଲି କାହାକୁ କି ଜଣେ କହିଲା, "मैं सब कुछ सुन लिया हूँ, जान लिया हूँ।" वो जो रील ରେ देते हैं, କିଏ ଜଣେ କହୁଛନ୍ତି ମୁଁ ପ୍ରେମାନନ୍ଦ ମହାରାଜ ଯିଏ ବୃନ୍ଦାବନରେ ଅଛନ୍ତି, ତାଙ୍କର ରିଲ୍ ବହୁତ କମ ଆସୁଛି। ଗୋଟେ ଦିଟା। ବାସ୍, ମୁଁ ତାଙ୍କୁ ଗୁରୁ ମାନିଲି ଏବଂ ତାଙ୍କର ଦର୍ଶନ ବି କରିଦେଲି। ବହୁତ ଭିଡ଼ ହେଇଗଲା ମୋର। ଆରେ ବାବା, ଏତି ତମର ପେଟଟା ବହୁତ, ତମେ ଏତିକି ଟିକେ ଖାଇଦେଇକି ପଞ୍ଚାମୃତ ଚରଣାମୃତ ଖାଇଦେଲେ ହେଇଗଲା ବୋଲି କହୁଛ କି ନାଇଁ ନା? ପେଟ ଭର୍ତ୍ତି ପର୍ଯ୍ୟନ୍ତ ଖାଉଛ। ହଁ, ତ ଶ୍ରବଣର ପର୍ଯ୍ୟବସାନ ତେବେ ହବ ଯେବେ ମିନିମମ୍ 11ଟା ଉପନିଷଦ, କାରଣ ଭାଷ୍ୟ ଲେଖିଛନ୍ତି ଶଙ୍କରାଚାର୍ଯ୍ୟ, ତ 11ଟା ଉପନିଷଦ, ଗୋଟେ ଛାଡ଼ିଦିଏ, ବୃହଦାରଣ୍ୟକ ଉପନିଷଦ ବି ଚଳିବ। ଗୀତା ସମ୍ପୂର୍ଣ୍ଣ 700 ଶ୍ଲୋକ, 700 ଶ୍ଲୋକ ହେଲା ତ ଗୋଟେ ଗୋଟେ ହିସାବ କରିବା। ତେଣୁ 11ଟା ଉପନିଷଦକୁ ଯଦି ସବୁ ଆମେ ମିଶେଇବା ତ ମିନିମମ୍ ସରିବ 300 କ୍ଲାସରେ ହେଲା। ଆଉ ଗୀତା ଯୋଉ 700 ଶ୍ଲୋକ ସରିବ 200 କ୍ଲାସରେ, ତ 300, 200, 500 ହେଲା। ଫିର ଇଏ ତତ୍ତ୍ୱବୋଧ, ଆତ୍ମବୋଧ, ବିବେକ ଚୂଡ଼ାମଣି ଆଦି ସିଏ ସରିବ ମିନିମମ୍ 1000ଟା କ୍ଲାସ। ପଞ୍ଚଦଶୀକୁ ବି ମିଶେଇ ଦେଲି ତ 1500 କ୍ଲାସ। ଆଉ କିଛି ଯଦି ସବୁ ମିଶେଇବ, ହଁ, ବ୍ରହ୍ମସୂତ୍ରକୁ ଯଦି ମିଶେଇବ, ଅନ୍ୟାନ୍ୟ ସବୁ, 2000 କ୍ଲାସ। 2000 କ୍ଲାସ ମାନେ ଟୋଟାଲ 2000ଟା ଘଣ୍ଟାଟିଏ ଧରିକି ହବ। ତ 2000 କ୍ଲାସରେ କେତେ ବର୍ଷ ହବ? ସପୋଜ 300 ହେଲା, 7 ବର୍ଷ ହବ, ଏମିତି ରଫ୍ ଆଇଡିଆ। 7 ବର୍ଷରେ ଯାଇକି ଆପଣ ଜଣଙ୍କଠୁ ପୁରା ଟୋଟାଲ ଶୁଣିଲେ, ଆଉ ଜଣେ ଆଚାର୍ଯ୍ୟଙ୍କଠୁ, ଜଣେ ନାଇଁ କି ଆଜି ଏଇଟା ଶୁଣିଦେଲେ ତ କାଲି ଟିକେ ଶୁଣିଦେଲେ, ନା ନା, କାରଣ ସିଏ ଜାଣିଛନ୍ତି କୋଉ କୋଉ ଡେଭଲପରେ ପଢେଇବା ପାଇଁ। ଏବେ 7 ବର୍ଷ ହେଇଛି। 7 ବର୍ଷ ତେବେ ହବ ଯୋଉ ଫୁଲ ବ୍ରହ୍ମଚାରୀ କୋର୍ସ ଭଳିଆ କରିବ। ସେଥିପାଇଁ ଆମମାନଙ୍କର ନା କୋର୍ସରେ ମଧ୍ୟ 3 ବର୍ଷରେ, 2.5 ବର୍ଷରେ, ବମ୍ବେ ଆଦିରେ ତ 2 ବର୍ଷରେ କମ୍ପ୍ଲିଟ୍। ମ୍ୟାକ୍ସିମମ୍ ସିଦ୍ଧଗଡ଼ରେ ଟିକେ କ୍ୟାମ୍ପ ବେଶୀ ହଉଛି ବୋଲି 2.5 ବର୍ଷ। ଆମ ବେଳକୁ 3 ବର୍ଷ ଥିଲା। ପ୍ରଥମେ ଗୁରୁଜୀ ଯେତେବେଳେ କରୁଥିଲେ, ଗୁରୁଦେବ କରୁଥିଲେ, 5 ବର୍ଷ ଥିଲା। ତାପରେ ଧୀରେ ଧୀରେ କମିଗଲା ବମ୍ବେରେ। ସେ ଯାହା ହଉ, ପୁରା ଶୁଣିଲେ ସିନା ମାସକୁ 7 ବର୍ଷ ହବ। ତ ସପ୍ତାହକୁ ଥରେ ଶୁଣେ 7 ଦିନ। ଯାହା ପଞ୍ଚଦଶଟା ମୁଁ ଯେବେ ଯେବେ ପଟିଆଲା ରହୁଛି, ମୁଁ କଣ୍ଟିନ୍ୟୁ କରୁଛି। ବହୁତ ଲୋକ ପଚାର, ଏ କେବେ ତ ଚାଲିବ? କେତେ ଜଣ କହନ୍ତି ବିଲକୁଲ ବନ୍ଦ ନ ହଉ। କେତେ ଜଣ କହନ୍ତି ଟିକେ ତ ରେଷ୍ଟ ଦରକାର ନା, ଆପଣ ସଣ୍ଡେ ବି ଛୁଟି ଦଉନାହାନ୍ତି। ହଉ, ହିସାବ କରନ୍ତୁ, ମାସକୁ 7 ଦିନ ତ ମାନେ ଚାରି ବଢ଼ିଥିବ 7, 7 ଇଣ୍ଟୁ 4, 7 ଚଉକ 28, 20 ବର୍ଷ। ମୁଁ ଟିକେ କମ କରିଦେଲେ, 20-25 ବର୍ଷ ଜଣେ ଯଦି ଶୁଣିବ କଣ୍ଟିନ୍ୟୁ, କୌଣସି ଛୁଟି ନାହିଁ, ତେବେ ଯାଇକି ଶାସ୍ତ୍ର ପଢିପାରିବା ଆଉ ଶ୍ରବଣର ପର୍ଯ୍ୟବସାନ ହବ ହେଲା। ଆଉ ଏଇ ହିସାବରୁ ଆପଣ କମେଇ ପାରିବେନି। ମୁଁ ଅଲରେଡି କମ କରିକି କରିଦେଇଛି। କାରଣ ଗୁରୁକୁ ମଧ୍ୟ 20 ବର୍ଷ ଲାଗିବାକୁ ପଡିବ। ବେଶୀ ନାହିଁ, ଗୁରୁଙ୍କୁ 7 ଦିନ, ଶିଷ୍ୟକୁ ବେଶୀ ନାହିଁ, 7 ଦିନ। ତେବେ ଯାଇକି ଆମେ ଶ୍ରବଣ କହିପାରିବା। କଣ ଟିକେ ଆମେ ଶୁଣି ଦଉଛ ଟିକିଏ ଚରଣାମୃତ ଭଳିଆ ଏବଂ କହିବା ମୋର ଶ୍ରବଣ ହେଇଗଲା, ନା। ଅହମ ବ୍ରହ୍ମାସ୍ମି ରହିବନି, ସେ ଟିକିବନି। ଅହମ ବ୍ରହ୍ମାସ୍ମି ରହିବା ପାଇଁ ହେଲେ ବାରମ୍ବାର ଶ୍ରବଣ ଦରକାର। ଇଏ ହଉଛି ତାର ନିୟମ। ଆଚ୍ଛା, କୁତର୍କ 3 ନମ୍ବର, ମନନ କର ବ୍ରହ୍ମସୂତ୍ର, ବେଦାନ୍ତ ଦର୍ଶନ ଆଦି ଯୋଉ ଗ୍ରନ୍ଥଟା ପଢିବ, ସେଟା ପଢିଲା ପରେ ମନନ କରିବ। ମନନ କଲେ କୁତର୍କ। ଦୁସ୍ତର୍କା ସୁବିରମ୍ୟତାମ ଶ୍ରୁତିମତଃ ତର୍କ ଅବିରମ୍ୟତାମ କହୁଛନ୍ତି ନା ଭଗବାନ। ଦୁସ୍ତର୍କରୁ ଚାଲିଯାଅ। ଦୁସ୍ତର୍କାତ୍ ସୁବିରମ୍ୟତାମ ଶ୍ରୁତିମତଃ ତର୍କ ଅନୁସନ୍ଧୀୟତାମ। ତର୍କ କରିବ, ତର୍କର ଅନୁସନ୍ଧାନ କରିବ, କିନ୍ତୁ ଶ୍ରୁତି ମତରେ, ଶ୍ରୁତି ଅନୁସାରେ। ବାକ୍ୟାର୍ଥଶ୍ଚ ବିଚାର୍ୟତାମ, ବାକ୍ୟାର୍ଥ। ଏଇ ଯୋଉ ବାକ୍ୟାର୍ଥ, ଉପନିଷଦ ପଢିଲେ ସିନା ବାକ୍ୟାର୍ଥ ଜାଣିବା। ବାକ୍ୟ ମାନେ ଅହಂ ବ୍ରହ୍ମାସ୍ମି, ତତ୍ତ୍ୱମସି, ପ୍ରଜ୍ଞାନମ ବ୍ରହ୍ମ, ଅୟମାତ୍ମା ବ୍ରହ୍ମ, ତାର ଅର୍ଥକୁ ଅନୁଭବ କରିବା। ତ ଇଏ ଗଲା କୁତର୍କ। ଲାଷ୍ଟ ରହିଲା ଦୁରାଗ୍ରହ, ବିପରୀତ ଭାବନା। ବିପରୀତ ଭାବନା କଣ ନା ମୁଁ ଶରୀର, ଏଇଟା ହିଁ ଦୁରାଗ୍ରହ। ମୁଁ ଶରୀର, ଇଏ ଦୁରାଗ୍ରହ। ଆକୁ ବିପରୀତ ଭାବନା ଦୂର କରାଇବ। ମୁଁ ଶରୀର, ମୁଁ ମନ, ଅତସ୍ମିନ୍ ତଦ୍ବୁଦ୍ଧି ବିଜାତୀୟ ପ୍ରବାହ ରହୁଛି। ବିଜାତୀୟ ପ୍ରଭାବ କଣ? ମୁଁ ଶରୀର, ମୁଁ ମନ, ମୁଁ ବୁଦ୍ଧି। ୟାକୁ କେମିତି ଯିବ? ବ୍ରହ୍ମାଭ୍ୟାସ, ନିଦିଧ୍ୟାସନ। ଏବେ ମୁଁ ଗୋଟେ ସର୍ଟ ମେଡିଟେସନ ଦେଇନଥିଲି, ସେଟା ଷ୍ଟାର୍ଟିଂରେ କହିଥିଲି, ଏତତ୍ ଜ୍ଞାନମ ଚ ଏତତ୍ ଧ୍ୟାନମ ଚ, ଇଏ ହିଁ ବ୍ରହ୍ମାଭ୍ୟାସ। ସ୍ୱରୂପ ଅନୁସନ୍ଧାନ, ଆତ୍ମାନୁସନ୍ଧାନମ ଧ୍ୟାନମ। ତ ବ୍ରହ୍ମାଭ୍ୟାସ କଣ? ଅହಂ ବ୍ରହ୍ମାସ୍ମି, ଆତ୍ମା ବ୍ରହ୍ମର ଐକ୍ୟ। ବାରମ୍ବାର ଏହା ହିଁ କୁହାହଉଛି ନା। ତ ଐକ୍ୟ, ବ୍ରହ୍ମ और ଆତ୍ମା ଅଲଗ ଅଲଗ ନୁହଁ, ତାର ଐକ୍ୟ ଭାବନା ଧ୍ୟାନ କରିବ। ଏହିପରି ଚାରୋଟି ସାଧନ ଦ୍ୱାରା ଚାରୋଟି ପଳେଇଯିବ। ହେଲା 44 ବର୍ତ୍ତମାନ ଆମେ ସାରିଲେ। ବର୍ତ୍ତମାନ 45ରେ ଭାବି ପ୍ରତିବନ୍ଧ। ଭାବି ମାନେ ଭାଉଜ ନୁହଁ, ଭାବି ହିନ୍ଦୀରେ କୁହନ୍ତି ନା ଭାବି। ଆଚ୍ଛା, ଏଇଟା ଟିକେ ବର୍ତ୍ତମାନ ଟପିକ ଆସୁଛି କଣ? ଏଇଟା ତ ମୁଁ ଖୋଲୁନି ଆପଣଙ୍କ ପାଇଁ ଦ୍ୱାର, ନାହିଁ ତ କୋଚ ଲୋକ ଆନ୍ସର ଦେଇଥାନ୍ତେ। ପାଞ୍ଚଟା ପ୍ରତିବନ୍ଧ ମନେ ଅଛି ନା? ମୁଁ କହୁଥିଲି ପ୍ରତ୍ୟେକ ଅଧ୍ୟାୟ ପାଇଁ ଅଛି। କଳ୍ପନା ପଚାରୁଥିଲା ନା କି ଶେଷ ପାଞ୍ଚଟା ବି ଇଏ ସବୁ ପାଇଁ। ଫାଷ୍ଟ ବିବେକ ପ୍ରକରଣ ଯୋଉ ପାଞ୍ଚ ଅଛି ସେଇଟାରେ ପାଞ୍ଚ, ଫିର ଦୀପ ପ୍ରକରଣରେ ପାଞ୍ଚ, ଫିର ନାଟକ ପ୍ରକରଣରେ ବି ପାଞ୍ଚ। କଣ କଣ ପାଞ୍ଚ? ଫାଷ୍ଟ ହଉଛି ବିଷୟ ବାସନା, है ନା? ତ ବିଷୟ ବାସନା ଏବେ ବି ଚାରି ପ୍ରତିବନ୍ଧ କହୁଛନ୍ତି, ତ ବର୍ତ୍ତମାନ ଇଏ ପାଞ୍ଚ ଆସିଲା। କେମିତି ସ୍ୱାମୀଜୀ ରିକନସାଇଲ କରିବେ, କେମିତି ଯୋଡ଼ିବେ? ଯେମିତି କ ସ୍ତମ୍ଭ ଖ ସ୍ତମ୍ଭ ଅଛି ନା, ଯୋଡ଼ିବ କେମିତି? ଏଇଟା ତ ଚାରି ହେଲା, ସେଟା ତ ପାଞ୍ଚ ହେଲା ନା। ଟିକେ ଧୈର୍ଯ୍ୟ ରଖ। ବିଷୟ ବାସନା ତ ସେମ୍ ତ ସ୍ୱାମୀଜୀ, ଏଇଟାରେ ବି ସମାନ ସେଇଟାରେ, ହଁ, ବିଷୟ ବାସନା। ସେକେଣ୍ଡ ପ୍ରମାଣ ଅସମ୍ଭାବନା, ଏଇ ଯୋଉ ଦୋଷ ପ୍ରମାଣ ଅସମ୍ଭାବନା ଯୋଉ ପ୍ରତିବନ୍ଧ, ସେ ଦୂର ହବ ମାନେ is equal to ଏଇଟା ଯୋଉ ଦୋଷଟା ଯୋଉ ରହିଲା, ହଁ, ସେ କଣ ଦୋଷଟା ରହିଲା ନା ପ୍ରଜ୍ଞାମାନ୍ଦ୍ୟ, ପ୍ରମାଣ ଅସମ୍ଭାବନା କି ଶାସ୍ତ୍ର ହିଁ ପ୍ରମାଣ। କାହିଁକି ଶାସ୍ତ୍ରଙ୍କୁ ପ୍ରମାଣ କହିବା? କାରଣ ଯୋଉ ଇନ୍ଦ୍ରିୟ ଗୋଚର ବସ୍ତୁ କୁ ଆମେ ଇନ୍ଦ୍ରିୟ ଦ୍ୱାରା ଅନୁଭବ କରିବା। ଇଭେନ୍ ବର୍ତ୍ତମାନ ଆମେରିକା ଇରାନରେ କଣ ଚାଲିଛି, ଯୁଦ୍ଧ ଚାଲିଛି, ଇରାନ କଣ କଲା, ଦୁବାଇ ଆଦି ଏୟାରପୋର୍ଟ କହିଲା କି ସବୁ ବନ୍ଦ କର ତମେ। ଏବେ ଭାରତରୁ ଯୋଉ କୁଏତ ଆଦି ସବୁ ଫ୍ଲାଇଟ୍ ଯାଉଥିଲା, ଏୟାର ଇଣ୍ଡିଆ ପ୍ରଥମେ ବନ୍ଦ ହେଲା, ଦେନ୍ ଇଣ୍ଡିଗୋ ମଧ୍ୟ ବନ୍ଦ କରିଛି ଅଲ୍ ଇଣ୍ଟରନ୍ୟାସନାଲ ଫ୍ଲାଇଟ୍ସ। ଏବଂ ଲେଖୁଛନ୍ତି ମଧ୍ୟ ଆସୁଛି ବାରମ୍ବାର କି before leaving for airport please check either your flight is running, operating or not। ତ ଏଟଲିଷ୍ଟ ଏଇଠି ବସିକି ଆମେ ଜାଣିପାରୁଛୁ, ତା ମଧ୍ୟ ଇନ୍ଦ୍ରିୟ ଗୋଚରରେ ହିଁ ଯିବ। କେତେଟା ପ୍ରତ୍ୟକ୍ଷ, ଗୋଟେ କେତେଟା ପରୋକ୍ଷ ହେଲା। ସେମାନେ ଜାଣୁଛନ୍ତି, ଆପଣଙ୍କୁ ଖବର ଦଉଛନ୍ତି, ଆମେ ରିଲରୁ ବା ୟୁଟ୍ୟୁବରୁ ଫେସବୁକରୁ ଆମେ ଜାଣୁଛୁ, ହ୍ୱାଟ୍ସଆପର ମେସେଜରୁ ଆମେ ଜାଣୁଛୁ। ତ ଇନ୍ଦ୍ରିୟ ଗୋଚର ବସ୍ତୁ ଏଇଦର ପ୍ରତ୍ୟକ୍ଷ ୟା ପରୋକ୍ଷ। ତ ପ୍ରତ୍ୟକ୍ଷ ଜ୍ଞାନ ୟା ପରୋକ୍ଷ ଜ୍ଞାନ ଦ୍ୱାରା ଆମେ ଜାଣୁଛୁ। ଏ ଯୋଉ ପରମାତ୍ମା ହଉଛନ୍ତି ନା, ଇଏ ଇନ୍ଦ୍ରିୟ ଗୋଚର ନୁହଁ, ଇନ୍ଦ୍ରିୟ ଅଗୋଚର ବସ୍ତୁ ଇଏ। ତ ଇନ୍ଦ୍ରିୟ ଅଗୋଚର ବସ୍ତୁ ପାଇଁ ଇନ୍ଦ୍ରିୟ କାମ ଦବନି, ପରୋକ୍ଷ ଜ୍ଞାନ ବି କାମ ଦବନି କି ପ୍ରତ୍ୟକ୍ଷ ଜ୍ଞାନ କାମ ଦବନି। ଏକମାତ୍ର ଉପାୟ ଶାସ୍ତ୍ର। ଯୋଉ ଋଷିମାନେ ସେଇ ପରମ ବ୍ରହ୍ମ ତତ୍ତ୍ୱ ବିଷୟରେ ଲେଖି ଦେଇଛନ୍ତି, ତାହା ହିଁ ଉପାୟ, ଆଉ କିଛି ଉପାୟ ନାହିଁ। ତେଣୁ ଶାସ୍ତ୍ର ହିଁ ପ୍ରମାଣ। ବର୍ତ୍ତମାନ ଆମେ ଶାସ୍ତ୍ର ପ୍ରମାଣକୁ ସ୍ୱୀକାର କାହିଁ କରୁନୁ? କାହିଁକି ନା ଆମ ଭିତରେ ବୁଦ୍ଧିର ତେଜତା ନାହିଁ, ପ୍ରଜ୍ଞାମାନ୍ଦ୍ୟମ। ତ ପ୍ରଜ୍ଞାମାନ୍ଦ୍ୟମ is equal to ପ୍ରମାଣ ଅସମ୍ଭାବନା। ପ୍ରମାଣ ଅସମ୍ଭାବନା ଦୂର କେମିତି ହବ? ଶାସ୍ତ୍ର ଦ୍ୱାରା। ତ ତେଣୁ ଶ୍ରବଣ କୁହାଗଲା। ଥର୍ଡ ନମ୍ବର ହେଲା କୁତର୍କ। କୁତର୍କ ଗୋଟେ ଦୋଷ। ତ ଯୋଉ ଦୋଷ କୁତର୍କ, ସେଟାକୁ ପ୍ରମେୟ ଅସମ୍ଭାବନା। ଏମିତି କଣ ପ୍ରମେୟ ଅସମ୍ଭାବନା? ମାନେ ପରମାତ୍ମା ଅଛନ୍ତି କି, କାହିଁ ପରମାତ୍ମାକୁ ତ ମୁଁ ଅନୁଭବ କରୁନି, ତ ତା ବିଷୟରେ ପ୍ରମେୟ ଅସମ୍ଭାବନା। ଆଚ୍ଛା, ତ କୁତର୍କ ଥିଲା ସ୍ୱାମୀଜୀ। ବର୍ତ୍ତମାନ ତ ଗୋଟିଏ ହିଁ ରହିଲା ନା, ଏପଟେ ଦିଟା ରହିଲା କ ସ୍ତମ୍ଭରେ ପାଞ୍ଚରୁ, ଆଉ ଖ ସ୍ତମ୍ଭରେ ଗୋଟିଏ ରହିଲା, ବିପର୍ଯ୍ୟୟ ଦୁରାଗ୍ରହ। ତ କେମିତି ହବ ନା, ବିପର୍ଯ୍ୟୟ ଦୁରାଗ୍ରହ ଶବ୍ଦ ଗୋଟିଏ, ତାକୁ ଅଲଗା ଅଲଗା କରିଦିଅନ୍ତୁ। ଓ ଏମିତି କରିଦେବା ନା? ହଁ ନା, ବିପର୍ଯ୍ୟୟ ଶବ୍ଦ is equal to ସାଧନ ବିପରୀତ ଭାବନା। ବିପର୍ଯ୍ୟୟ ବୋଧେ ଗୋଟେ ଦୋଷ ନା, ବିପରୀତ ଭାବନା। ତ ସାଧନ ବିପରୀତ ଭାବନା, ସାଧନ ବିପର୍ଯ୍ୟୟ ବିପରୀତ ଭାବନା। ଆଉ ରହିଲା କୋଉଟା? ଦୁରାଗ୍ରହ। ତ ଦୁରାଗ୍ରହ ଫଳ ବିପରୀତ ଭାବନା। ଓ ଏମିତି, ଆଚ୍ଛା। ଆମେ ଭାବୁଥିଲୁ ଚାରି ପାଞ୍ଚ କେମିତି ଯୋଡ଼ିବ, ଆପଣ ଚାରିକୁ ହିଁ ପାଞ୍ଚ କରିଦେଲେ। ହଁ, ତ ବଡ ବଡ ଶବ୍ଦଟା ଅଛି ନା, ବିପରୀତ ଦୁରାଗ୍ରହ, ତାକୁ ଅଲଗା ଅଲଗା କରିଦିଅନ୍ତୁ। ଏମିତି କଲେ କ୍ଲିୟର ହେଇଯିବ ନା? ହଁ, ଏବେ କ୍ଲିୟର ହେଇଗଲା, ଫାଇନ। ବର୍ତ୍ତମାନ ଭାବି, ଭାବି ମାନେ ଭବିଷ୍ୟ, ଭାବି ମାନେ ଆଗାମୀ କର୍ମ। ଆମେ ପ୍ରାରବ୍ଧ କର୍ମ ଦେଖୁନା, ମାନେ ଆଗାମୀ କର୍ମ, ସଞ୍ଚିତ କର୍ମ, ଦେନ୍ ପ୍ରାରବ୍ଧ କର୍ମ। ତ ସେମିତି ଭାବି ମାନେ ଆଗାମୀ। କାଲି ଆମେ ପଢିଥିଲେ ଟିକେ, ନାଇଁ ପଢି ନାହାନ୍ତି, ପଢିବ ବର୍ତ୍ତମାନ। ଆଗାମୀ ପ୍ରତିବନ୍ଧଶ୍ଚ। आगामी प्रतिबन्धश्च। ବାମଦେବେ ସମୀରିତଃ। वामदेवे समीरितः। ଏକେନ ଜନ୍ମନା କ୍ଷୀଣः। एकेन जन्मना क्षीणः। ଭରତସ୍ୟ ତ୍ରିଜନ୍ମଭିः। भरतस्य त्रिजन्मभिः। କହୁଛନ୍ତି ଆଗାମୀ ପ୍ରତିବନ୍ଧ। ଆଗାମୀ ମାନେ ଯୋଉ ଭବିଷ୍ୟ ପ୍ରତିବନ୍ଧ, ଅର୍ଥାତ୍ ଜୀବନରେ କିଛି କର୍ମ ହଉଛି ଯୋଉ ଗୋଟେ ଜନ୍ମରେ ଭୋଗ ହବନି, ଦି ତିନିଟା ଜନ୍ମ ଦରକାର। ପ୍ରାରବ୍ଧ ନା ହଠାତ୍ ଯିବନି, ପ୍ରାରବ୍ଧ ହିଁ ପ୍ରତିବନ୍ଧ ରୂପରେ ଆସୁଛି ନା। ପ୍ରାରବ୍ଧ ଯେ ପର୍ଯ୍ୟନ୍ତ ସରିନି, ତମେ କରିବାକୁ ପଡିବ। ଏବେ ମୁଁ ଗୋଟେ କାହା କହୁଥିଲି କି ଜୈନ ଧର୍ମରେ କଣ ହୁଏ କି ତାଙ୍କର ଅଫିସିଆଲି ବର୍ତ୍ତମାନ ସରକାର ଦୃଷ୍ଟିରୁ କି କେସ୍ କରିଦେବେ, ନାଇଁ ନାଇଁ ଏମିତି କେମିତି କରୁଛନ୍ତି, ତ ଫେର ତାଙ୍କ ସଂସ୍ଥାକୁ ଆସିବ। ସରକାର ତା ଆଇନ ଦେଖାଉଛି ନା, ତମେ ଏମିତି ମର୍ସି କିଲିଂ କରିପାରିବନି। ଆଉ କହନ୍ତି ମର୍ସି କିଲିଂ। ଏସବୁ ଶବ୍ଦ ବିଦେଶରେ ହେଲା, ତାଙ୍କର ପ୍ରୋବ୍ଲେମ ନା, ସେମାନେ ଏତେ ଦେଖିପାରିବେନି। ଯଦିଓ ଗଭର୍ଣ୍ଣମେଣ୍ଟ ଦେଖୁଛି, ସପୋଜ ଜଣେ କୋମାରେ ରହିଲା 4 ବର୍ଷ, ତାକୁ ସବୁ ଗଭର୍ଣ୍ଣମେଣ୍ଟ ଦେଖିବାକୁ ପଡିବ, ସରକାରର ପଇସା ଯିବ, है ନା। ତାଙ୍କର ବି ବହୁତ ଲୋନରେ ଚାଲିଛି। ଭାବନ୍ତୁନି ୟୁଏସଏ ରେ ସବୁ କିଛି ବଢିଆରେ ଚାଲିଛି ନା, ସରକାର ଚାଲିଛି, କାରଣ ଭୋଟରେ ଆସୁଛନ୍ତି, ବହୁତ ଲୋନରେ ଅଛି। ଏସବୁ ଯେତେବେଳେ ଦେବେ ଫ୍ୟାସିଲିଟିସ୍ ଖୁସି କରିବା ପାଇଁ, ସବୁ ଲୋନରେ ହିଁ ନେବାକୁ ପଡିବ, କେତେ ଲକ୍ଷ କରୋଡ଼ ଏମିତି। ଚାଲନ୍ତୁ। ତ ଧୀରେ ଧୀରେ ସେମାନେ ମଧ୍ୟ ଡିସ୍କସନ୍ କଲେ ତାଙ୍କର ଡକ୍ଟର୍ସ ମାନଙ୍କ ସହିତ ବି। ମର୍ସି କିଲିଂ ମାନେ କ'ଣ? ଯଦି ସେ ବଞ୍ଚିନି, କିଛି ଲାଭ ନାହିଁ, ଦେନ୍ ତାକୁ ଔଷଧ ଦେଇକି ମାରିଦେବା, ମେଡିସିନ ଦେଇକି, ଇଞ୍ଜେକ୍ସନ ଦେଇକି ମାରିଦେବା ଉଚିତ। ତ ଦେଖ, ଏଇଟା ହେଲା। ତ ତା ପୂର୍ବରୁ ଜୈନ ଧର୍ମର ଅଛି ଆମର। ଜୈନ ଧର୍ମରେ ମଧ୍ୟ ଗୋଟେ ଅଛି ମୃଗ ଚିକିତ୍ସା। ମୃଗ ଚିକିତ୍ସା କ'ଣ? ସପୋଜ ପେଟ ଖରାପ ହେଲା କାହାର, ଆମମାନେ କ'ଣ କହୁଛୁ? ପେଟ ଖରାପ ହେଲା ମାନେ ସାଙ୍ଗେ ସାଙ୍ଗେ ଔଷଧ ଖାଉଛୁ। ପୁରୁଣା କାଳରେ ଆୟୁର୍ବେଦରେ ସିଷ୍ଟମ ଅଛି, ପେଟ ଯେତେବେଳେ ଖରାପ ହବ, କିଛି 3 ଦିନ ପର୍ଯ୍ୟନ୍ତ କିଛି ଖାଇବନି, ନଥିଙ୍ଗ। ଯଦି ଝାଡ଼ା ହେଲା କାହାକୁ, ଲୁଜ୍ ମୋସନ ହେଲା, ହଁ, ଆଉ ଆପଣମାନେ ଦେହ ଖରାପ ହେଲା, ବର୍ଷା ଦିନ, କ'ଣ ଟିକେ ଖାଇଲେ ଫୁଡ ଏଲର୍ଜି ହେଇଯାଉଛି, ଫୁଡ ପଏଜନ ହେଇଯାଉଛି, ସୋ ମେନି କାରଣ, ଶରୀର ସେଟିଂ ବସୁନି। ଆଉ ଏମିତି ପିଓର ତ ସତ୍ୟ ଯୁଗରେ ଯେମିତି ମିଳୁଥିଲା ନାହିଁ ନା, ସବୁ ଏଡଲ୍ଟରେସନ। ତେଣୁ ତାର ରିପରକେସନ, ତାର ରେଜଲ୍ଟ ବାହାରିବ। We have to accept it. ତ ଆମେ ମ୍ୟାକ୍ସିମମ୍ କ'ଣ କରୁଛୁ? ଔଷଧ ଖାଇଦେଉଛୁ, ଫିର କିନ୍ତୁ ଖାନା ଫିନା ଖାଇଦେଉଛୁ। ତଥାପି ଡକ୍ଟର ବି କହୁଛି, ତମେ ଏହା ଖାଅ, ସେୟା ଖାଅ, କ'ଣ ଖିଚଡ଼ି ଖାଅ, ତମେ ଇଏ ଖାଅ, ରାଗ ମସଲା ଖାଅନି ତମେ। ଜୈନ ଧର୍ମରେ 3 ଦିନ ପର୍ଯ୍ୟନ୍ତ କିଛି ଖାଇବେନି, ତାକୁ କୁହନ୍ତି ମୃଗ ଚିକିତ୍ସା। ସିଏ କ'ଣ ସ୍ୱାମୀଜୀ? ମୃଗ ମାନେ ଏଇ ଯୋଉ ହରିଣ, ମୃଗ। ମୃଗର ବି ପେଟ ଖରାପ ହଉଥିବ, ଆପଣ ଦେଖିଥିବେ ନା, କୁକୁରର ପେଟ ଖରାପ ହଉଥିବ, କୁକୁର ବି ବାନ୍ତି କରୁଥିବ। ତ ସେ ବାନ୍ତି ହଉନଥିବ, କ'ଣ ଗୋଟେ ଖାଇଦେଲା, ବାନ୍ତି ହଉନି। ଆମର ଏଇ ଯୋଉ ପ୍ରଥମ ଯୋଉ ଡଗଟେ ଥିଲା ନା, ଟୁକ୍ ଟୁକ୍ ତାର ନାଁ ଦେଇଥିଲୁ। ତ ସିଏ, ମୁଁ ତାକୁ ଠିଆ କରିକି ଯଦି ଅମୃତଭଣ୍ଡା, ଆପଲ ବଢିଆରେ ଖାଇଦଉଥିଲା ସେ ମସ୍ତ। ଇଏ ଆମର ଏଟା ଶୌକିନ ବାଲି, ଇଏ ବହୁତ କମ ଖାଇବ। ତାକୁ ଆହୁରି ଟିକେ ଚେଚେ କରିବ, ଛୋଟ କରିବ, ଦେନ୍ ହାତରେ ଦେଲେ ଦେନ୍ ଖାଇବ ସିଏ। ବିସ୍କୁଟ କିନ୍ତୁ ଖାଏ ସେ। ଯାହା ହଉ, ଏମାନଙ୍କ ଦେଖିବ, ମୁଁ ବି ଦେଖିଛି ଯେ ତାଙ୍କୁ ବାନ୍ତି କରିବାକୁ ଅଛି, ବଡ଼ା ପରଫେକ୍ଟ ଇଏ। ଏ ବାନ୍ତି କରିବାକୁ ଅଛି, ସେ ଯୋଉ ଆମର ବାରଣ୍ଡାଟା ଅଛି, ବାରଣ୍ଡାରେ ତାର ବନ୍ଧା ହେଇଥିବ। ସେ ବାରଣ୍ଡାରେ କରିବନି, ମୁହଁଟାକୁ ନେଇକି ରେଲିଂରେ କରିକି ଦେନ୍ ସେଇଠି କରିବ। ସେ ଜାଣିଛି, this is the place I can do and ଏପଟେ ମୁଁ କଲେ ମାଡ଼ ଖାଇବି। ତାର ଅଭ୍ୟାସ ଅଛି। ଦେନ୍ ତାର ଯଦି ପରିସର ଲାଗିବ, ସେ କେଁ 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 କରିବ। ଏମାନେ ସବୁ ଜାଣିଦିଅନ୍ତି ମୋର ଏତେ କାମ ନୁହଁ। ତ ସେମାନେ ଖୋଲିଦେବେ, ତୁରନ୍ତ ଦୌଡ଼ିବ, ଦେନ୍ ବଗିଚାରେ କରିବ। ହେଲା, ଆଉ ଯୋଉ ଲେଟ୍ରିନ୍ ଯିବା କଥା, ପୁରା ବାହାରେ, ପୁରା ଏତେ ଟ୍ରେନ୍ଡ ଏମାନେ କି ଏଇଠି ଉଚିତ ନୁହଁ। ଯାହା ଘରେ ବି ଅଛି, ସବୁ ଜାଣୁଥିବେ। ତ ଏମାନଙ୍କୁ ଯେତେବେଳେ ଲାଗିବ ନା, ସେ ଗୋଟେ କ'ଣ ସ୍ପେଶିଆଲ ଘାସ ଖାଆନ୍ତି। ସେ ଘାସ ଖାଇଲା ପରେ ଚୋବେଇବେ, ଘାସ ଖାଇବେ, ଦେନ୍ ବାହାରି ଯିବ ଅଟୋମେଟିକ। ଇଏ ତାଙ୍କ ଚିକିତ୍ସା, ମୃଗ ଚିକିତ୍ସା। ଆଉ ଘାସ ଫାସ ଖାଇବନି ସେ ବିଲକୁଲ। ଆମ ଜଡ଼ ଭରତ ଭଳିଆ। ଏଇ ଟପିକ ତ ଜଡ଼ ଭରତଙ୍କର ଆସୁଛି ସେକେଣ୍ଡ। ଜଡ଼ ଭରତ ମୃଗ ହେଲେ ନା, ବାସ୍ କେବଳ ରହିବ, ପାଣି ଟିକେ ପିଇକି ପୁରା ଚୁପଚାପ ରହିବ 3 ଦିନ ପର୍ଯ୍ୟନ୍ତ, ନୋ ଖାଇବା, ନଥିଙ୍ଗ, ଗୋଟେ ଜାଗାରେ। ଆଉ ତାର ଯଦି କିଏ ମୃଗର ଭଉଣୀ, ଭାଇ ବା ମା ଯଦି ଅଛି, ଟିକେ ଜଗିଥିବେ। ନହେଲେ କହିବେ, ତୁ ତୋର ଥା, ବସଥା, ଆମେ ଯାଇକି ବୁଲୁଛୁ, ଫିର ସନ୍ଧ୍ୟାବେଳକୁ ଆସିବୁ ତୋତେ ନେବା ପାଇଁ। ତାଙ୍କର ଭାଷା ଅଛି, ତାଙ୍କର ସିଷ୍ଟମ ଅଛି। ମୁଁ କାଲି ଗୋଟେ ରିଲଟେ ଦେଖୁଥିଲି, ଗୋଟେ ବାଘୁଣୀ ମା ଆଉ ଗୋଟେ ଝିଅ ବାଘୁଣୀ। ହେଲା, ତ ଝିଅ ବାଘୁଣୀର ବୋଧେ ଏଇ ଏରିଆଟା, ଆଉ ମା ବାଘୁଣୀ ଆସିଲା। ଆଜ୍ଞା, ମାକୁ ଉପରେ ବି ଆକ୍ରମଣ କଲା। ଦେନ୍ ସେ କହିଲା, ଗୁରୁ ଗୁରୁ ହେଲେ ତାଙ୍କର, କହିଲେ, ମୋ ଜାଗାରେ ତୁ କାହିଁ ଆସୁଛୁ? ମୋ ଜାଗାରେ ରହିଲେ ମୁଁ ମୋର ମୃଗ ହରିଣ ପାଇବି। ତୁ ଜନ୍ମ ଦେଇଛୁ ମତେ, କିନ୍ତୁ କର୍ମ ତ ମୋର ନା, ତେଣୁ ମୋର କର୍ମ କ୍ଷେତ୍ରରେ ପଳେଇ ଯା। ସତକୁ ସତ କେଁ କାଁ କେଁ କାଁ କରିକି ମା ପଳେଇଗଲା। ତାକୁ ଗୋଟେ ଗୁରୁର ଇଏ ବସିଲା ଏମିତି। ଦେଖନ୍ତୁ, ସେଠି ଲେଖା ହେଇଛି, ଏଇଟା ବାନ୍ଧବଗଡ଼ରେ। ବାନ୍ଧବଗଡ଼ ଜାଣିଛନ୍ତି ନା? ମଧ୍ୟପ୍ରଦେଶର ବାନ୍ଧବଗଡ଼ ଟାଇଗର ରିଜର୍ଭ, ପୁରା ରୋଡରେ। ରୋଡ ମାନେ ତାଙ୍କ ଜଙ୍ଗଲର ରୋଡ। ତ ମୃଗ ଚିକିତ୍ସା ଠିକ। ତ ପ୍ରତିବନ୍ଧ ମୁଁ ତାଙ୍କୁ କହୁଥିଲି ଆପଣମାନଙ୍କୁ, ଯୋଉ ପ୍ରାରବ୍ଧ କର୍ମ ଆସେ, ସେ ପ୍ରାରବ୍ଧ ମନୁଷ୍ୟ କେମିତି ଭୋଗ କରିବାକୁ ପଡେ। କାହା ଜୀବନରେ ବର୍ଷରେ ମାନେ ଗୋଟେ ଜନ୍ମରେ ହେଇଯାଏ, କାହା ଜନ୍ମରେ ଆଗାମୀ ପ୍ରତିବନ୍ଧସ୍ୟ ବାମଦେବ ସମୀରିତ। ବାମଦେବଙ୍କର କଥା କୁହାଯାଏ ଗୋଟିଏ ଜନ୍ମରେ ହିଁ ହେଇଗଲା। ମାନେ ଯୋଉ ବାକି ଥିଲା ନା, ନେକ୍ସଟ ଜନ୍ମ ମାଙ୍କ ଗର୍ଭକୁ ପଳେଇଗଲେ, ମାନେ ଏଇ ପୂର୍ବ ଜନ୍ମରେ ଥିଲେ, ତାପରେ ସରିଗଲା। ପ୍ରାରବ୍ଧ ଅଛି, ଜ୍ଞାନ ହେଇନି। ପ୍ରାରବ୍ଧ ରହିଲେ ଜ୍ଞାନ ହବନି। ପୁରା ଆତ୍ମ ଅନୁଭବ, ଆତ୍ମ ଅପରୋକ୍ଷ ହବନି। ତ ଶରୀରଟା ଚାଲିଗଲା, କିନ୍ତୁ ପ୍ରାରବ୍ଧ ତ ବାକି ରହିଛି। ସାଇନ୍ସଟା ବୁଝନ୍ତୁ। ପ୍ରାରବ୍ଧ ଯୋଗୁଁ ସେ ମାଙ୍କ ଗର୍ଭରେ ଆସିଗଲେ, ସେଇଠି ଆଗେ ଜ୍ଞାନ ହେଇଗଲାଣି। ଜନ୍ମ ହଉ ହଉ ସେଣେ ବାମଦେବ ମାଙ୍କ ଗର୍ଭରେ ରହୁଛନ୍ତି, ସେଇଠି ହିଁ କହିଦଉଛନ୍ତି କି ଆରେ ମୁଁ ତ ପରମାତ୍ମାଙ୍କର ଅନୁଭବ କଲି। ଆଗରୁ ବୋଧେ କହିନଥିଲେ, ମୁଁ ଗୋଟେ ଶ୍ଲୋକଟେ ପଢିଥିଲି ମଧ୍ୟ ସେ ପ୍ରାରବ୍ଧ ବିଷୟରେ। ଏଇ ପରମାତ୍ମାଙ୍କର ସିଏ ସେଇଠି ସିଏ ଅନୁଭବ କରିଦେଲେ କଣ କି गर्भ एव शयानः सन् वामदेव पूर्व्यस्त विचारेण अबुद्धवान यदवत ध्यान यदेषु। कौन गर्भे नु सन्नवेश्मा वेदमहं देवानां जनिमानि विश्वासतं मा पुर आयसी रक्षन्नधः शेन जवसा निरदीयमिति गर्भ एवेतत् शयानो वामदेव एवं उवाच। ऐतरेय ଉପନିଷଦର ମୁଁ ଯେତେବେଳେ ଶ୍ଲୋକ 35 ନମ୍ବର ପଢେଇଥିଲି ନା, 35 ନମ୍ବର ଦେଖନ୍ତୁ, ଯାହା ପାଖରେ ବହି ଅଛି ଟିକେ ଉଲ୍ଟାନ୍ତ। गर्भ एव शयान सन् वामदेवो बबुद्धवान् पूर्वभ्यस्त विचारेण यदवध्यदयानदिषु यदवदध्ययनादिषु। ଜନ୍ମାନ୍ତରରେ ମଧ୍ୟ ଶ୍ରବଣ ଆଦିର ଫଳ ମିଳେ, ଏଇଟା କହିବା ପାଇଁ ଟପିକଟା ଚାଲିଥିଲା। ଯୋଗ ବଶିଷ୍ଠରେ ମଙ୍କି ମୁନିଙ୍କ କଥା ରହିଛି, ଗୋଟେ ଜନ୍ମରେ ହିଁ ହେଇଯାଉଛି। କିନ୍ତୁ ଯାଜ୍ଞବଲ୍କ୍ୟ ହଉ, ଏମାନେ ଜନକରାଜ ହୁଅନ୍ତୁ, ଜଡ଼ ଭରତ ହୁଅନ୍ତୁ, ହଁ, ଆଉ ବିଶ୍ୱପତି ବୋଲି ଜଣେ ଇଏ ଅଛନ୍ତି, ରାଜା ଥିଲେ, କୈକେୟୀ ଆମର କୈକେୟୀଙ୍କର ବାପା ଥିଲେ, ଏମାନେ ସବୁ ଜ୍ଞାନୀ ଥିଲେ, କିନ୍ତୁ ଏମାନଙ୍କୁ ଅନେକ ଜନ୍ମ ଲାଗିଲା। ଏ ଟପିକଟାକୁ ଏଇଟା କଣ କହୁଛନ୍ତି, ଯୋଉ ଶ୍ଲୋକଟା ମୁଁ ଗାଇଲି ଐତିହ୍ୟର, ଗର୍ଭେନୁ ସନ୍ ସନ୍ ବେଷ୍ମା ବେଦମ ଅହମ୍, ମୁଁ ଗର୍ଭରେ ରହିକି ଦେବତାଙ୍କର ଯୋଉ ଦୁର୍ଲଭ, ଦେବତା ମାନେ ମଧ୍ୟ ବହୁତ ଜନ୍ମରେ ପାଇପାରନ୍ତିନି, ମୁଁ ସେଇ ପାଇଗଲି। ଯେମିତି ମନୁଷ୍ୟକୁ ଲୌହ ଶୃଙ୍ଖଳା ଚେନରେ ବାନ୍ଧି ହେଇଥିବ, ହଁ, ଏବଂ ବାଜ ପକ୍ଷୀ ଭଳିଆ ଜାଲକୁ କାଟିଦବ। ସେ ବାଜ ପକ୍ଷୀ କଣ କରେ, ଶାଗୁଣ ଜାଲକୁ କାଟିଦେଲା, ଉଡ଼ିଗଲା। ସେମିତି ମୁଁ ତ ବର୍ତ୍ତମାନ ମୁକ୍ତ ହେଇଗଲି। ଏଇ କଥାଟା ସିଏ ବାମଦେବ ମାଙ୍କ ଗର୍ଭରେ ହିଁ କହିଦେଲେ, ମାନେ ଭିତରେ ପ୍ରବେଶ କଲେ, ତାଙ୍କର ଏତିକି କେବଳ ବାକି ଥିଲା ଲାଷ୍ଟରେ। ଗରମ ପାଣି ବା ଆମେ ଭାସ୍ପ ହେବା ପାଇଁ 100 ଆସିଗଲା ମାନେ ହେଇଗଲା। ଏ କ୍ଷୀରର ଗୋଟେ ଏମିତି ଗୋଟେ ନିୟମ ଅଛି, ଆପଣ ଅପେକ୍ଷା କରିଥିବେ, ଡିମ୍ରେ ଦେଇଥିବେ, ସିମ୍ରେ ହଉନଥିବ, ଜଷ୍ଟ ବାହାରକୁ ଯାଇଥିବେ ସେ ପଳେଇ ହେଇଯାଇଥିବ। 11th moment, 12th moment, ଲାଷ୍ଟରେ ସେମିତି ଆଙ୍କର ବାମଦେବଙ୍କର, ହେ ନା? ତେଣୁ ଗୋଟେ ଜନ୍ମରେ ହେଇଗଲା। ଶ୍ଲୋକଟା କଣ କହିଛନ୍ତି 45ରେ? ଆଗାମୀ ପ୍ରତିବନ୍ଧଶ୍ଚ ହେଇଗଲା 45ରେ। ଆଗାମୀ ପ୍ରତିବନ୍ଧଶ୍ଚ ବାମଦେବେ ସମୀରିତଃ, ବାମଦେବଙ୍କ ବିଷୟରେ କୁହାଯାଇଛି, ପ୍ରଥମେ ବି କୁହାଯାଇଛି, ସମୀରିତ କୁହାଗଲା। ଆଉ ଏକେନ ଜନ୍ମନା କ୍ଷୀଣ, ତାଙ୍କର ଗୋଟେ ଜନ୍ମରେ ହିଁ ମାଙ୍କ ଗର୍ଭରେ ଅନୁଭବ କରିଦେଲେ। କିନ୍ତୁ ଭରତସ୍ୟ ତ୍ରିଜନ୍ମନି, କାହାଣୀ ଅଛି ପୁରାଣ କଥାରେ ବୁଝଉଛନ୍ତି। ଗୋଟେ ଉପନିଷଦ ଗଲେ ଏକ ଜନ୍ମ କଥା, ଆଉ ଗୋଟେ ତ୍ରିଜନ୍ମ ଲାଗିଲା ଭରତଙ୍କ କଥା। ଜାଣିଛନ୍ତି ନା ଭାଗବତର କି ପଞ୍ଚମ ସ୍କନ୍ଧରେ ଭରତ ରାଜା ଥିଲେ, ଯାହାଙ୍କ ନାଁରେ ଭାରତ ହେଇଥିଲା। ଆସକ୍ତି ହେଇଯାଇଥିଲେ ହିରଣ ପ୍ରତି, ବାସ୍ ଭାବୁ ଭାବୁ ମରିଗଲେ। ସେକେଣ୍ଡ ଜନ୍ମରେ ସେ ହିରଣ ହେଲେ ନେପାଳର ଗଣ୍ଡକୀ ନଦୀ କୂଳରେ। ସେଟା ମରିଚିଙ୍କର ଆଶ୍ରମ ବି ଥିଲା, ତ ସେଇଠି ହିଁ ହେଇଗଲେ। କିନ୍ତୁ ସେ ଆଉ କୁଆଡ଼େ ଯାଉନଥିଲେ। ବାସ୍ କିଏ ତାଙ୍କର ଯୋଗଭ୍ରଷ୍ଟ କିନ୍ତୁ ମନେ ଥିଲା, ମନେ ଥିଲା ସେ କି ମୁଁ ହଉଛି ଭରତ ଏବଂ ଆସକ୍ତି ଯୋଗୁ ହେଇଛି ହରିଣ। କୋଉ ହରିଣ ସହିତ ଆଉ ସମ୍ପର୍କ ନଥିଲେ। କାହିଁକି ହରିଣ ହେଇଛି ବୋଲି ଜାଣିଦେଲେ। ଓ ମୁଁ ହରିଣ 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 ଚିନ୍ତନ କଲି, ଏନେ ହରିଣ ହେଲି। ବର୍ତ୍ତମାନ ଏଇ ଶରୀର ପ୍ରାରବ୍ଧ ଭୋଗ କରିବାକୁ ପଡ଼ିବ ଯେ ପର୍ଯ୍ୟନ୍ତ ଅଛି। ମୁଁ ଯୋଉ ଚିନ୍ତନ କରି କରି ତିଆରି କରିଛି ମୋର ଫଳର କର୍ମ ଫଳ ମତେ ଭୋଗ କରିବାକୁ ପଡ଼ିବ। ଦେନ୍ ଶାନ୍ତ ହେଇକି ଗଣ୍ଡକ ନଦୀ ପାଣି ରହିଲେ, ପିଇଲେ, ଆଉ କିଛି ଲେଇଲେନି। ସେଇ ମୃଗ ଚିକିତ୍ସା ଭଳିଆ କଲା ପରେ ଶରୀର ତ୍ୟାଗ ହେଲା। ଦେନ୍ ଆସିଗଲେ ଆଙ୍ଗିରସ ବ୍ରାହ୍ମଣଙ୍କର ଦିଟା ପତ୍ନୀ ଥିଲେ। ଗୋଟେ ପତ୍ନୀଙ୍କର 10ଟା ପୁତ୍ର ଥିଲେ, 9ଟା ପୁତ୍ର ଥିଲେ। ଇଏ 10 ନମ୍ବର। ଆଉ ଗୋଟେ ପତ୍ନୀଙ୍କର ଗୋଟେ ପୁଅ ଗୋଟେ ଝିଅ ଗୋଟେ ଭଉଣୀଟେ ଥିଲେ। କିନ୍ତୁ ମା ମରିଗଲେ, ବାପା ଥିଲେ। ବାପା ଏଇମାନଙ୍କର କଥା ମାନନ୍ତି, ତ ଆକୁ କାମ ଦିଅନ୍ତି। ବାପା ଦେଖିଲେ ପିଲାବେଳୁ କିଛି କଥାବାର୍ତ୍ତା କରୁନି, ଜଡ଼ଟା, ସେଥିପାଇଁ ତାଙ୍କ ନାଁ ଜଡ଼ ଭରତ କୁହାଗଲା। ପରେ କଣ ନାଁ ହେଇଥିବ, ଯେତେବେଳେ ରହୁରାଣ ଋଷି ରାଜା ସେ ଶୁଣିଲେ, ଦେନ୍ ଜାଣିପାରିଲେ କି ଜଡ଼ ଭରତ। ଇଏ କହିଲେ କି ତୁ ଜାଣିଛୁ ଜଣେ ଭରତ ରାଜା ଥିଲେ? ନା ଆଜ୍ଞା, କିଏ ନ ଜାଣିଛି, ମୁଁ ତ ଜଣେ ସାଧାରଣ ପଞ୍ଜାବର ରାଜା, ସେ ହେଉଛନ୍ତି ସାରା ସାର୍ବଭୌମ ଭାରତର ରାଜା ଥିଲେ। ୟେସ୍, ଯାହା ନାଁରେ ଭାରତ ହେଇଥିଲା ସେ ହଉଛି ମୁଁ। ତା କଥାବାର୍ତ୍ତା କାହିଁ କରୁନଥିଲେ? ନା ଏ ଆସକ୍ତି ଯୋଗୁ ମୁଁ ହରିଣ ହେଲି, ଏଣୁ ଜଡ଼ ଭରତ କୁହାଯାଏ। ତ ବାପା ଭାବିଲେ, ମା ତ ମରିଗଲେ ନା, ବାପା ଭାବିଲେ କି ଆକୁ ବ୍ରତ ଉପନୟନ କରିଦେବି, ଗାୟତ୍ରୀ ମନ୍ତ୍ର ଶିଖେଇଦେବି। ବ୍ରତ ଉପନୟନ କରାଇଲେ, ଗାୟତ୍ରୀ ମନ୍ତ୍ର ଶିଖେଇଲେ, କିଛି ଗାଉନଥିଲେ ଇଏ, ବିଲକୁଲ ଗାଇଲେନି। କହିଲେ କୁଆଡ଼େ କଣ ଗାଇବି, ଏମାନେ କହିବେ କି ଯାଅ ବ୍ରାହ୍ମଣିଆ କାମ କର, ପୁରୋହିତ କାମ କର, ଫିର ମୁଁ ଫସିବି, ମୋର ତ ଦରକାର ନାହିଁ, ନଥିଙ୍ଗ, ନୋ ଟକିଂ, ନୋ ମୌନ। ଜାଣିଲେ କି ଏ ତ ଗୁଙ୍ଗାଟା, କିଛି କଥାବାର୍ତ୍ତା ହଉନି, ଖାଇବାକୁ ଖାଉଛି। ତ ଏଇ ଯୋଉ ଅଲଗା ଯୋଉ ମା ଥିଲେ ନା, ବଡ ମା ଆଉ ଯୋଉ ଏଇ ବଡ ଭାଇ ଯାକ ସବୁ ଥିଲେ ନା, ବହୁତ ହଇରାଣ କଲେ ଆକୁ। କାମ ଦିଅନ୍ତି, ଯାହା ଜମିକୁ ଇଏ କରେ, ହଳ କରନ୍ତି, ସେ କରିଦିଅନ୍ତି, କଥାବାର୍ତ୍ତା କରନ୍ତୁନି। ଦିନେ କଣ ହେଲା, ସେ ଯାଇଛନ୍ତି, ଭାଲୁ ଆଦି ସବୁ ଫସଲ ନଷ୍ଟ କରିଦେଲେ, ବିଗିଡ଼ି ଗଲେ ସେ, ବୋଧେ ବାପା ବି ମରିଗଲେ। ତ ବିଗିଡ଼ିକି ଘରୁ ବାହାର କରିଦେଲେ। ଘରୁ ବାହାର କରି ଯାଇ ଜଙ୍ଗଲରେ ବସିଛନ୍ତି। ଇଏ ଯିଏ ଯୋଉ ଦସ୍ୟୁମାନେ, ସେମାନେ ତାଙ୍କ ମା କାଳୀକୁ ଆଗରେ ଗୋଟେ ବଳିଟି ଦିଅନ୍ତି। ତ ଏମିତି ଗୋଟେ ବଳି କଥାଟା ରାଜା ମନ୍ତ୍ରୀଙ୍କର କଥା ଅଛି ନା, ସେଇଟାକୁ ମୁଁ କହୁନି। ତାକୁ ନେଇକି ଗଲେ, କହିଲେ ଏଇଟା ଠିକ ଅଛି। ସର୍ଦ୍ଦାରକୁ କହିଲେ ଆଜ୍ଞା ଇଏ ଗୋଟେ ଅଛି, କିଛି କଥାବାର୍ତ୍ତା କରୁନି, କିନ୍ତୁ ହାଟା କଟା ହେଇଛି ନା, ଠିକ ଅଛି, ଆକୁ ଦିଅ। ତା ପୂର୍ବରୁ ନିୟମ ଅଛି, ବଳିକୁ ଯିଏ ବଳି ଦେବେ ତାକୁ ଗାଧେଇବେ ଭଲରେ, ହଁ, ସାବୁନ ତେଲ ଆଦି, ସାବୁନ ମାନେ ସେଇ ସମୟରେ ଯାହା ଥିଲା ସବୁ କରିକି ବ୍ୟବସ୍ଥା କରିକି ସବୁ ଫୁଲମାଳ ଦେବେ, ଚନ୍ଦନ ଦେବେ, କ୍ଷୀରରେ ବି ଗାଧେଇବେ, ଏସବୁ କାରଣ ବଳି ଦିଆଯିବ। ଏସବୁ କଲେ ଆଙ୍କୁ କିଛି ଫରକ ପଡୁନି। ଯେତେବେଳେ ମାରିବା ପାଇଁ ବସିଲା ସର୍ଦ୍ଦାର, ସେତେବେଳେ ନିଜେ ମା କାଳୀ ଦୁର୍ଗା ପ୍ରକଟ ହେଲେ ଏବଂ ତାଙ୍କୁ ବିତାଡ଼ିତ କଲେ। ଯାଅ, ମୋର ଏତେ ପରମ ପୁତ୍ର, ଲାଡ଼ିଲା ପୁତ୍ରକୁ ତୁ ମାରିବାକୁ ବସିଛ, ପଳେଇଲା। ଇଏ କିନ୍ତୁ thank you କହିବା କଥା ନା କି ମା thank you, no Nothing. କାରଣ ମୋର କଣ ଟିକେ ମୁଁ ଆସକ୍ତି ହେଲି ଯେ ଅସୁବିଧା, ମୁଁ ବର୍ତ୍ତମାନ thank you କହିବି, ଫିର ଆସକ୍ତି ହେବି, ନଥିଙ୍ଗ। ସିଏ ଯାଇକି ବସିଥିଲେ। ଏବେ ସିନ୍ଧୁ ନରେଶ ସୌଭରୀ ଗୋଟେ ଜାଗା, ସିନ୍ଧୁ ମାନେ ଆମର ଯୋଉ ସିନ୍ଧୁ ପ୍ରଦେଶ, ପଞ୍ଜାବ ବି ଆସିବ, ତା ପୂର୍ବରୁ ଯୋଉଠୁ ଆସୁଛି ନଦୀ, ସିନ୍ଧୁ ନଦୀ ଲେହ ଲଦାଖରୁ ଆରମ୍ଭ ହଉଛି, ତ ସେଇ ଆଖପାଖରେ ସୌଭିରି ଥିବେ ରାଜା, ରଘୁରାଣ ରାଜା ସୌଭିରି ଦେଶର। ସିଏ ଯାଉଥିଲେ କପିଳ ଭଗବାନଙ୍କୁ ଯୋଉ ଗଙ୍ଗା ସାଗରରେ ଅଛନ୍ତି ତାଙ୍କଠୁ ଜ୍ଞାନ ପ୍ରାପ୍ତ କରିବା ପାଇଁ। ଆଉ ଇଏ କାନପୁର, ଯୋଉ ଆଙ୍କ ଘର, ବ୍ରାହ୍ମଣଙ୍କର ଯୋଉ ଘର ହଉଛି କାନପୁର ପାଖରେ, କାନ୍ୟକୁବ୍ଜ କାନପୁର, ସେ ଆଖପାଖ ଜଙ୍ଗଲରେ କ୍ରସ୍ କଲା ବେଳକୁ ଯେ ଯୋଉ ଚାରିଜଣ ପାଲିକିରୁ ଜଣଙ୍କୁ ଜ୍ୱର ହେଇଗଲା। ସେ କହିଲା ମୁଁ ଆଉ କରିପାରିବିନି। କହିଲେ ଆରେ ବାବା ଚଲାଅ। ରାଜା ବସିଛନ୍ତି ପାଲିଙ୍କିରେ, ଯିଏ ଲିଡର ଥିଲେ ସେ କହିଲେ କି ଚଲାଅ, ଆଉ ଗୋଟେ କାହାକୁ ଦେଖିଲେ ମିଳିବ। ସତକୁ ସତ ବସିଛି ହଟ୍ଟା କଟ୍ଟା ଜଡ଼ ଭରତ। କହିଲେ ମହାରାଜ ଆମକୁ ମିଳିଲା, ଆକୁ ଯୋଉ ଜ୍ୱର ହଉଛି ତାକୁ ରଖିଦେବା, ସେ ତାର ବ୍ୟବସ୍ଥା କରିବ, ଆକୁ ନେଇଯିବା। ଆଉ କହିଲେ ଉଠ, ଉଠିଲେ, ଧର, ଧରିଲେ, ଚାଲ, ଚାଲିଲେ। କିନ୍ତୁ ଯେତେବେଳେ ଚାଲିବେ ଆଙ୍କର ତ ଅଭ୍ୟାସ ନାହିଁ, ଆଉ ଆଙ୍କର ଜୀବ ହତ୍ୟା ମହାପାପ, ଅହିଂସା ପରମ ଧର୍ମ। ଏ ଯୋଉ ପିମ୍ପୁଡ଼ି ଜନ୍ଦା ଆଦି ସବୁ ଥାଏ, ଆଣ୍ଟ, ପିମ୍ପୁଡ଼ି ମାନେ ant, white ant, red ant ଏସବୁ ଅଛି ନା, ବ୍ଲାକ୍ ଆଣ୍ଟ, ଆଣ୍ଟ ମାନେ ଆଣ୍ଟି ନାହିଁ, ତ ସେଇଟାକୁ ଦେଖିକି ସେ ପାଦଟାକୁ ଟିକେ କରଉଥିଲେ। ତ ରାଜା ଗୁସ୍ସା ହେଲେ, क्या हो रहा है, ବାଲାନ୍ସ क्यों ହଉନି? କହିଲେ କଣ କରିବା, ନୂଆ ଲୋକଟା ସେ କିଛି ଜାଣିପାରୁନି, ଏମିତି କରୁଛି। ଖାଲି ହାଟାକଟା ତ ଦେଖାଯାଉଛି, ଶରୀରଟାକୁ ବହନ କରୁଛ କି? ଏମିତି କୋଉ କୋଉ ରାଜା ଟିକେ ବିଗିଡ଼େ, ରଖ, ରଖିଲେ, ଗାଳି କଲେ। ଏତେ ଦିନ ହେଲାଣି କହୁନଥିଲେ, କହୁ କହୁ କହିଦେଲେ, ହଁ ଶରୀରକୁ ମୁଁ ବହନ କରୁଛି, କାରଣ ମୁଁ ହଉଛି ଶରୀରରୁ ଅଲଗା ଆତ୍ମା। ସମସ୍ତେ ଶରୀରକୁ ବହନ କରୁଛନ୍ତି, ସମସ୍ତେ ଶରୀର ଠାରୁ ଅଲଗା, କିନ୍ତୁ ମୁଁ ଜାଣିଛି, ଅନ୍ୟମାନେ ଜାଣୁନାହାନ୍ତି। ସିଏ ତ ପ୍ରଣାମ କରି ଚାଲିଲେ। ଆଉ କହିଲେ ଆପଣ ତ ସେଇ କପିଳ ଭଗବାନ ନୁହନ୍ତି, ଆପଣ ତ ବ୍ରହ୍ମ ବିଷ୍ଣୁ ମହେଶ୍ୱର ନୁହନ୍ତି, ଆପଣ ତ ସେଇ ଜ୍ଞାନୀ ମହା ବଶିଷ୍ଠ ନୁହନ୍ତି, ଆପଣ କିଏ? ଦେନ୍ ବୁଝେଇଲେ। ଦେନ୍ ଆଶ୍ଚର୍ଯ୍ୟ ହେଇଗଲେ। ପ୍ରଶ୍ନ ଉତ୍ତର ହେଲା ଭବାଟବୀ ବିଷୟରେ, ଆତ୍ମଜ୍ଞାନ ପରେ। ପ୍ରଶ୍ନ ହବ କାହିଁକି ଆଙ୍କ ଆଗରେ କହିଦେଲେ? ଆଗରୁ ତ କିଛି କହୁନଥିଲେ, ବାପାଙ୍କ ଆଗରେ ନାହିଁ, ବ୍ରତ ନାହିଁ, ମା କାଳୀଙ୍କ ଆଗରେ thank you ବି କହିଲେନି, ଏଇଠି କାହିଁକି କହିଲେ? ସନ୍ଥମାନଙ୍କ ପାଖରେ ଉତ୍ତର ଅଛି। ଓ ଯୋଉ ହରିଣଟା ଥିଲା ନା, ଠେକୁଆଟା ଯୋଉ ହରିଣ ଛୁଆ ଥିଲା, ହଁ, ଯାହା ବିଷୟରେ ଚିନ୍ତା କରି କରି ସିଏ ହେଲେ, ହଁ, ସେ ହରିଣ ଛୁଆ ତାଙ୍କ କୋଳରେ ତ ବସିଛି ନା, ଧ୍ୟାନ କଲା ବେଳକୁ ତାଙ୍କୁ ଟିକେ ଗେଲ କରୁଥିଲା, ସେ ଇଏ ଛୁଇଁ ଦଉଥିଲେ। ସେଇ ହିଁ ଆଜି ରାଜା ହେଇଛି। ଓହୋ, ଏମିତି କେମିତି ହେଲା ଗୋଟେ ହରିଣ ଛୁଆଟା ରାଜା ହେଇଗଲା? କାରଣ ଭରତଙ୍କ ଭଳିଆ ମୁନି, ଭରତଙ୍କ ଭଳିଆ ଶ୍ରେଷ୍ଠ ସନ୍ଥ, ଯିଏ ଯାହାଙ୍କର ବାପା ହିଁ ଋଷଭ ଅବତାର, ଯିଏ ଅଂଶ ଅବତାର, ସିଏ ତାଙ୍କରି ପୁଅ ମଧ୍ୟ ସେମିତି ସାତ୍ଵିକ ଭାବାପନ୍ନ ହେଇଥିବେ। ଏମିତି ରାଜା ବି ଥିଲେ, ଏତେ ବର୍ଷ ପୁଣ୍ୟ କାମ କରିଛନ୍ତି, ଶାସନ କରିଛନ୍ତି, ପରେ ସନ୍ନ୍ୟାସୀ ହେଇକି ଧ୍ୟାନ କରୁଥିଲେ, ସାଧନା କରୁଥିଲେ, ସେଇଟାର ବି ଫଳ। ଏମିତି ବ୍ୟକ୍ତିଙ୍କ କୋଳରେ ଯଦି ମନୁଷ୍ୟ ରହିବ, ପ୍ୟାର ପାଇବ, ସେ ହବନି ତ? ଏଇଟା ସିଏ ଜାଣିଛନ୍ତି ଭରତ, ଜଡ଼ ଭରତ। ତେଣୁ ଟିକେ ଦୟା କରିଦେଲେ, କହୁଦେଲେ, କହିଲେ ଆର ବି ମୁକ୍ତ ହେଇଯାଉ, ମୋର ତ ମୁକ୍ତି ଏବେ ହେଇଯିବ, ଆର ବି ମୁକ୍ତି ହେଇଯିବ। ସେଥିପାଇଁ ଉପଦେଶ ଦେଇଦେଲେ, ତା ଜୀବନଟି ଧନ୍ୟ ହେଇଗଲେ। ତ ମେଇନ ପଏଣ୍ଟ ହଉଛି ତିନିଟା ଜନ୍ମ ଲାଗିଲା ନା ନାଇଁ, ଯାଇକି କ୍ଷୀଣ ହେଇଗଲା ଏଇ ଜଡ଼ ଭରତର ସମୟରେ, କ୍ଷୀଣ ହେଇଗଲା, ଶରୀରଟା ତ୍ୟାଗ ଦେଇଦେଲେ। ଋଷଭଙ୍କର ବାପା ହିଁ ଆସିଥିଲେ ସେ ପରମ୍ପରାରେ ତ, କିନ୍ତୁ ପ୍ରାରବ୍ଧ ସରିଲା ପରେ ଶରୀରକୁ ତ୍ୟାଗ କରିଦେଲେ। ଜୈନ ଧର୍ମର ପ୍ରଥମ। ତୀର୍ଥଙ୍କର ହଉଛନ୍ତି ଋଷଭ। ହେଲା ତ ବାମଦେବଙ୍କୁ ନେକ୍ସଟ ମାନେ ସେକେଣ୍ଡରେ, ଫାର୍ଷ୍ଟ ମାନେ ଫାର୍ଷ୍ଟ ଦେଖାଯାଏ ତ। ଆଉ ଆଙ୍କୁ 3 ଲାଗିଲା, ଆଉ ଅନ୍ୟାନ୍ୟ ଜନକ ଆଦିକୁ ଅନେକ ସମୟ ଲାଗିବ। ତ ଭାବି ପ୍ରତିବନ୍ଧର ନିବୃତ୍ତି ତାର ନିଜର ସମୟରେ ଯିବ। ତ ବର୍ତ୍ତମାନ ପ୍ରଶ୍ନ ହଉଛି, ଷ୍ଟୁଡେଣ୍ଟ କରୁଛି, ଗୁରୁଜୀ ଗୁରୁଦେବ କଣ ଏ ଯୋଉ ଭାବି ପ୍ରତିବନ୍ଧର ନିବୃତ୍ତି କୌଣସି ଫିକ୍ସ ଟାଇମରେ ଅଛି? ଏତିକି 3 ଥର ଜନ୍ମ ହବ ଏମିତି ଅଛି? ସେ କହିଲେ ନାହିଁ, ଉତ୍ତର ହଉଛି ନାହିଁ, ସେମିତି ନାହିଁ। ଗୀତାରେ ମଧ୍ୟ ଆମେ ଦେଖିବା, ଯୋଉ ତାକୁ କହନ୍ତି ଜ୍ଞାନ ହେଇଗଲାଣି କିନ୍ତୁ ପ୍ରାରବ୍ଧ ବାକି ରହିଛି, ତାକୁ କୁହନ୍ତି ଯୋଗ ଭ୍ରଷ୍ଟ। ଯୋଗ ଭ୍ରଷ୍ଟ ଅଭିଜାୟତେ। ତ ଏଇ ଯୋଉ ଯୋଗ ଭ୍ରଷ୍ଟ ପାଇଁ କୌଣସି ନିୟମ ନାହିଁ। ବହୁତ ଜନ୍ମ ହେଇଗଲା ପରେ ମଧ୍ୟ ବହୁନାମ ଜନ୍ମନାମନ୍ତେ ଜ୍ଞାନମାନ ମାମ ପ୍ରପଦ୍ୟତେ, ବହୁତ ଜନ୍ମ ହେଲା ପରେ ମତେ ପ୍ରାପ୍ତ କରନ୍ତେ। କାରଣ ଏଇଟା କୌଣସି ନିୟମ ନାହିଁ। ହଁ, କିନ୍ତୁ ଏଇ ଯୋଉ ବେଦାନ୍ତର ଶ୍ରବଣ ମନନ ନିଦିଧ୍ୟାସନ ଜୀବ ତାର କେବେ ବିଫଳ ଜୀବନି। ବାମଦେବ ଭଳିଆ ବା ଭକ୍ତ ଧ୍ରୁବ ଭଳିଆ ବାସ୍ ବହୁତ କମରେ ପାଇଗଲା। ସେ କଣ୍ଟିନ୍ୟୁ ସାଧନା କରିବା ଉଚିତ। ବର୍ତ୍ତମାନ ମିଳୁ କି ନ ମିଳୁ, ବର୍ତ୍ତମାନ ହଉ କି ନ ହଉ, ବର୍ତ୍ତମାନ ଇଚ୍ଛା ହଉ କି ନ ଇଚ୍ଛା ହଉ, ବର୍ତ୍ତମାନ ଇଣ୍ଟରେଷ୍ଟ ହଉ କି ନ ଇଣ୍ଟରେଷ୍ଟ ହଉ, କଣ୍ଟିନ୍ୟୁ ଭଗବାନଙ୍କର ଚିନ୍ତନ କରିବା ଉଚିତ। ରୁକାବଟ ଯୋଉ ପ୍ରତିବନ୍ଧ ଚାଲିଯିବ, ଜ୍ଞାନ ହେଇଯିବ। ତାକୁ କୁହନ୍ତି ଯୋଗ ଭ୍ରଷ୍ଟ। ଏଇ ଯୋଉ ଯୋଗ ଭ୍ରଷ୍ଟ ଆମେ ଯୋଉ ଗୀତାରୁ ନେବା, ତାହା ବିଦ୍ୟାରଣ୍ୟ ସ୍ୱାମୀଜୀ 46 ନମ୍ବରରେ କହୁଛନ୍ତି, ନିଜେ କହୁଛନ୍ତି ମଧ୍ୟ କି ମୁଁ ଗୀତାରୁ ନଉଛି ବୋଲି। ହେଲା 46 ଯୋଗ ଭ୍ରଷ୍ଟସ୍ୟ ଗୀତାୟାମ। योगभ्रष्टस्य गीतायाम् अतीते बहुजन्मनि। अतीते बहुजन्मनि। प्रतिबंध क्षय प्रोक्तः। प्रतिबंध क्षय प्रोक्तः। न विचारोऽप्यनर्थकः। न ବିଚାରୋପ୍ୟନର୍ଥକः। ଗୀତାରେ ଯୋଉ କୁହାଯାଇଛି, ଆଗ ଆଗ ଏଇଟ୍ ଶ୍ଲୋକଟାକୁ ଦେଖିଦେବା। ଗୀତାୟାମ योग भ्रष्टस्य ବହୁଜନ୍ମନି ଅତୀତେ ପ୍ରତିବନ୍ଧ କ୍ଷୟ ପ୍ରୋକ୍ତଃ। ଗୀତାରେ ମଧ୍ୟ ଯୋଗଭ୍ରଷ୍ଟ ପୁରୁଷ ବିଷୟରେ ଅନେକ ଜନ୍ମ ବ୍ୟତୀତ ହେଲା ପରେ ଆଗାମୀ ପ୍ରତିବନ୍ଧ ନାଶ ହବ, କିନ୍ତୁ ବିଚାର ନଷ୍ଟ ହୁଏନି, ବିଚାର କେରି ଫର୍ୱାର୍ଡ ହୁଏ। ବାମଦେବଙ୍କର ଦେଖ, ଏତିକି ବାକି ଥିଲା, ଜନ୍ମ ମାନେ ହେଇନାହାନ୍ତି, ଜନ୍ମ ଗର୍ଭରେ ଅଛନ୍ତି, ଜ୍ଞାନ ହେଇଗଲା। ଶରୀରଟା କେବଳ ଏତିକି ଜଷ୍ଟ ଗୋଟେ ଶରୀର ନେବାକୁ ପଡିଲା। ଏଟା କାହାଣୀରେ ଦେଖନ୍ତି ମହାଭାରତରେ, ଶାନ୍ତନୁକୁ ଭଲ ପାଇଲେ ଗଙ୍ଗା। ମହାଭାରତ ଗଙ୍ଗାକୁ ଶାନ୍ତନୁ କହିଲେ ମୁଁ ବିବାହ ତମକୁ କରିବା ପାଇଁ ଚାହୁଁଛି। ତା ପୂର୍ବରୁ ଗଙ୍ଗାକୁ ବ୍ରହ୍ମା ଅଭିଶାପ ଦେଇଥିଲେ, କାରଣ ଗଙ୍ଗା କିଛି ବ୍ରହ୍ମାଙ୍କର ସଦନରେ କିଛି ଭୁଲ କରିଦେଇଥିଲେ କି ତୁମେ ମାନବ ଶରୀର ମାନେ ପୃଥିବୀକୁ ଯିବ, ସେଇଠି ରହିବ, ଆଉ ଗୋଟେ ରାଜାଙ୍କ ସହିତ ତମର ସମ୍ପର୍କ ହେଲା ପରେ ଫେର ଆସିବ। ତେଣୁ ଏପଟେ ଇଏ ଅଭିଶାପ ହେଇଛି, ଏପଟେ ଇଏ ଗଙ୍ଗାଙ୍କୁ ଭେଟିଲେ। କିଏ? ଶାନ୍ତନୁ। ଏଇ ଶାନ୍ତନୁ ଯାଇଥିଲେ ସ୍ୱର୍ଗକୁ, ସେଇଠି ଇନ୍ଦ୍ରଙ୍କ ସଭାରେ ବ୍ରହ୍ମାଙ୍କ ସଭାରେ ଚାଲିଥିଲା, ସେଇଟା ବିବାହ ପ୍ରସ୍ତାବ ହେଲା। ନିଜେ ଶାନ୍ତନୁ ଅନୁରୋଧ କଲେ, ନିବେଦନ କଲେ ବିବାହ ପାଇଁ। ଗଙ୍ଗା କଣ୍ଡିସନ ଦେଲେ। ବହୁତ ଲୋକ ଏମିତି ସବୁ କଣ୍ଡିସନ ଦିଅନ୍ତିନି, ପୁଅ ତରଫରୁ ବି ହୁଏ, ଝିଅ ତରଫରୁ ବି ହୁଏ। ଆଉ ଗଙ୍ଗା ତ କିଛି କମ ନୁହଁ, ଦେବୀ ଜଣେ। ସେ କଣ୍ଡିସନ ଦେଲେ କି ମୁଁ ରହିବି ତମ ପ୍ରାସାଦରେ, ତମେ ମତେ କିଛି ବି କହିବନି, ନଥିଙ୍ଗ, ନୋ ଅବଜେକ୍ସନ। ମୁଁ କାହିଁକି କଣ କରୁଛି କିଛି କହିବନି। ଯେବେ କହିଦେବ, ମୁଁ ତମକୁ ଛାଡ଼ିଦେବି। बस, that much ନା। ହଁ, अब ଗଙ୍ଗାର ବି ଅଭିଶାପ ଥିଲା, ଶାନ୍ତନୁର ଇଚ୍ଛା ଥିଲା। ଶାନ୍ତନୁ କିଛି କମ ନୁହଁ, ଏତେ ବଡ଼ ରାଜା ଯିଏ, ହଁ, ଏବଂ ଏମାନେ ତାଙ୍କର ହିଁ ଦାୟାଦ ସବୁ ହେବେ ପାଣ୍ଡବ ଆଦି। ତେଣୁ ସିଏ ବଡ଼େ ବଳିଷ୍ଠ ରାଜା। ବିବାହ କଲେ, ଫାଷ୍ଟ ପୁତ୍ର ହେଲା। ଫାଷ୍ଟ ପୁତ୍ର ଯେତେବେଳେ ହେଲା, ସେ ନେଇକି ଗଲେ ଗଙ୍ଗା। ଗଙ୍ଗା ତ ଇଏ ଏପଟେ ଦେବୀ, ସେପଟେ ଗଙ୍ଗା ନଦୀ, ଭସେଇ ଦେଲେ। ଜନ୍ମ ହଉ ହଉ ନାରାୟଣ। ତ ଶାନ୍ତନୁ କିଛି କହିବାକୁ ଯାଉଥିଲେ, ଗଙ୍ଗା ଚୁପ୍ କରେଇଲେ। ଏମିତି ହେଇ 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 ଆଜ୍ଞା, 7ଟା ଛୁଆକୁ, 7ଟା ଛୋଟ ଛୋଟ ଛୁଆ, ଟଡଲର ବି ହେଇନାହାନ୍ତି, ଜନ୍ମ ହଉ ହଉ, ଟଡଲର ମାନେ ଛୋଟ ଛୁଆ, ତ ଫସେଇ ଦେଲେ। ଏବେ ଅଷ୍ଟ ନମ୍ବର, 8 ନମ୍ବର ଯେତେବେଳେ ହେଲା, ନେଇକି ଯାଉଥିଲେ, ବାଧ୍ୟ କହିଲେ, ହେ ଗଙ୍ଗା, କେତେ ମୁଁ ସହନ କରିବି? ମୋ ପାଇଁ ତ ଗୋଟେ ଦାୟାଦ ଦରକାର। ଆକୁ ତ ରଖ, ଆକୁ ବନ୍ଦ କରନି, ଆକୁ ତ ତମେ ଭସାଅନି। ଦେନ୍ କହିଲେ, ବାସ୍, କଣ୍ଡିସନକୁ ମନେ ରଖନ୍ତୁ, ଆପଣ ନେଇଯାଆନ୍ତୁ ଆକୁ, ମୁଁ ବର୍ତ୍ତମାନ ଚାଲିଲି। ଚାଲିଗଲେ। କାହାଣୀ ଇଣ୍ଟରେଷ୍ଟିଂ। ବର୍ତ୍ତମାନ ଶୁଣନ୍ତୁ, ପୂର୍ବରେ ବଶିଷ୍ଠଙ୍କ ପାଖରେ କାମଧେନୁ ଗାଈ ଥିଲା। ଏଇ ଯୋଉ କାମଧେନୁ ଗାଈ ଥିଲା, କାମଧେନୁର ହିଁ କନ୍ୟା ନନ୍ଦିନୀ କୁହାଯାଏ। ନନ୍ଦିନୀ ଦିଲ୍ଲୀପ ଆଦିଙ୍କ ପାଖରେ ଥିଲା। ତ ଯୋଉ କାମଧେନୁ ଅରିଜିନାଲ, ଯେତେବେଳେ ସମୁଦ୍ର ମନ୍ଥନ ହେଲା, କାମଧେନୁ ଗାଈ ମିଳିଲା, ବଶିଷ୍ଠଙ୍କୁ ମିଳିଥିଲା। ସେତେବେଳେ କାମଧେନୁଙ୍କୁ ଚୋରି କରିବା ପାଇଁ ଅଷ୍ଟବସୁ, 8ଟା ବସୁ, ଯୋଉ ଅଷ୍ଟବସୁ ଦେବତା, ସେମାନେ ଆସିକି ଚୋରି କରିକି ନଉଯାଉଥିଲେ। ସେ ଭିତରେ ଇଏ ଯୋଉ ଛୋଟଟା ଥିଲା, ଅଷ୍ଟବସରେ ଯୋଉ 8 ନମ୍ବର, ସିଏ କାମଧେନୁର ଦଉଡ଼ି ଧରିକି ଯାଉଥିଲା, ବାକି ସବୁ ଆଗେ ଆଗେ ଯାଉଥିଲେ। ଦେନ୍ ଯୋଉ ବଶିଷ୍ଠ କହିଲେ, ତମେ ଗୋଟେ ଦେବତା, ୱାନ୍ ଅଫ the type ଦେବତା ତମମାନେ, ତଥାପି ତମେ ଏମିତି ସବୁ ଚୋରି କାମ କରୁଛ, ତ ତୁମେ ମନୁଷ୍ୟ ହେଇକି ଜନ୍ମ ହବ, ଜନ୍ମ ହଉ କିନ୍ତୁ ମୁକ୍ତି ହେଇଯିବ। ଏମାନେ କ୍ଷମା ମାଗିଲେ। ତ ଯୋଉ 8 ନମ୍ବର ବସୁ ଯିଏ ଧରିଥିଲା, ବଶିଷ୍ଠଙ୍କୁ ଲାଗିଲା କି ତୁମେ ତୁରନ୍ତ ମୁକ୍ତି ହବନି, ତୁମେ ଅନେକ ଜନ୍ମ, ମାନେ ଅନେକ ବର୍ଷ ଧରିକି ରହିବାକୁ ପଡିବ, ତାପରେ ମୁକ୍ତି ହବ। ସିଏ ହିଁ ଭୀଷ୍ମ ହେଲେ, ଦେବବ୍ରତ। ତ ଯୋଉ ଶାନ୍ତନୁ ଗଙ୍ଗାଙ୍କର ପୁତ୍ର, ସେ ଦେବବ୍ରତ। ଏବେ ତ ଗଙ୍ଗା ଚାଲିଗଲେ। ଗଙ୍ଗା ତ ଭବିଷ୍ୟ କହିଦେଇଥିବେ, ଆଙ୍କୁ ଆପଣ ବୃହସ୍ପତିଙ୍କ ପାଖକୁ ପଠାନ୍ତୁ। ତ ବୃହସ୍ପତିଙ୍କ ପାଖକୁ ପଠେଇଲେ, ପାଠ ପଢିଲେ, ଆସିଲେ। ଦେନ୍ ମହାଭାରତରେ ବଡ଼ ସୁନ୍ଦର ଦେଇଥିଲା, ଦିନେ ସେ ନିଜେ ହିଁ ଗଙ୍ଗାକୁ ଶର ଦ୍ୱାରା ବାନ୍ଧୁଛନ୍ତି। ଏଇ ସମୟରେ ଶାନ୍ତନୁ ଆସିକି ଦେଖିଲେ କି ବାଳକ, ତୁମେ କିଏ? ନା, ମୁଁ ଶୁଣିଛି ଶାନ୍ତନୁ ରାଜାଙ୍କ ଏବଂ ଗଙ୍ଗାଙ୍କର ମୋ ପୁତ୍ର। ଶାନ୍ତନୁ ବହୁତ ଖୁସି ହେଇଗଲେ। ଦେବବ୍ରତ, ଦେବ ମାନେ ଦେବତା, ବୃହସ୍ପତି ଗୁରୁ, ସିଏ ଆକୁ ବଢେଇଥିବାରୁ ତାଙ୍କର ନାଁ ହେଲା ଦେବବ୍ରତ। ଦେବବ୍ରତ ବହୁତ କମ ଲୋକ ଜାଣିଛନ୍ତି। ଭୀଷ୍ମ ହେଇଗଲେ ସେ। ଆମର ତ ଏତେ ଭୀଷ୍ମଙ୍କର ମହାଭାରତର କଥା କହିବାର ନାହିଁ। ଅର୍ଥାତ୍ ଯାହାର ଯେତିକି ପ୍ରାରବ୍ଧ ଅଛି, ସେ ଶରୀର ନେଇକି ଜଷ୍ଟ ଜନ୍ମ ହବ, ମରିଯିବ। ଅଷ୍ଟବସୁକୁ ଏତିକି କରିବାର ଥିଲା, ଏକକୁ ଛାଡିକି ହେଲା। ଜନ୍ମ ମାନେ ଜନ୍ମ ହଉ ହଉ, ଶରୀର ଧାରଣ କରୁ କରୁ ଚାଲିଗଲେ, ମୁକ୍ତି ହେଇଗଲେ। ଏଇଆ ହଉଛି ତାର ନିୟମ। ଯୋଗଭ୍ରଷ୍ଟସ୍ୟ ଗୀତାୟାମ ଅତୀତେ ବହୁ ଜନ୍ମନି ପ୍ରତିବନ୍ଧ କ୍ଷୟ ପ୍ରୋକ୍ତଃ ନ ବିଚାର ଅପି ଅନର୍ଥକ। ବିଚାର କିନ୍ତୁ ଯୋଉ ଜ୍ଞାନ ବିଚାର କେବେ ନଷ୍ଟ ହୁଏନି। ଜ୍ଞାନ ବିଚାର ସେଇଟା। ରହେ। ଭଗବତ ଗୀତାରେ ବର୍ଣ୍ଣନା ଅଛି। ହୁଁ ଷଷ୍ଠ ଅଧ୍ୟାୟରେ ତ ଆମେ ବହୁତ ଦେଖିବା। ଆଉ ଭଗବାନ କହୁଛନ୍ତି ମଧ୍ୟ, କାରଣ ଅର୍ଜୁନ ପ୍ରଶ୍ନ ପଚାରୁଛନ୍ତି, କହୁଛନ୍ତି ପ୍ରଭୁ ଗୁରୁଦେବ ମାନେ ଭଗବାନ, ଏମିତି ଜଣେ ଶ୍ରଦ୍ଧା କରିଥିବ କିନ୍ତୁ ଦେଖିଲା ବେଳକୁ ସାଧନା ଏତେ କରିପାରୁନଥିବ, ତାର କଣ୍ଟ୍ରୋଲ ନଥିବ, ତାହେଲେ କାହା ଗତିମ କୃଷ୍ଣ ଗଚ୍ଛତି? ଯେମିତି ଗରମ ଦିନରେ ବାଦଲ ଆସେ ଏବଂ ଲାଗିବ କି ବର୍ଷା ହଉଛି, କିନ୍ତୁ ପବନ ଯୋଗୁଁ ଛିନ୍ନ ଭବିମ ନଶ୍ୟତି, କଚ୍ଛିନ୍ନ ଭୟ ବିଭ୍ରଷ୍ଟ ଛିନ୍ନ ଭ୍ରମିମ ନଶ୍ୟତି, ଅପ୍ରତିଷ୍ଠ ମହାବାହୋ ବିମୂଢ଼ ବ୍ରହ୍ମଣ ପଥି। ବ୍ରହ୍ମ ମାର୍ଗରେ କଣ ସେ କଣ ପ୍ରାପ୍ତ କରିବ, ଏଇଟା ମତେ କୁହନ୍ତୁ। ଦେନ୍ ଭଗବାନ କହୁଛନ୍ତି ଥରେ ଯିଏ କଲା, ପାର୍ଥ ନୈବେହ ନାମୂତ୍ର ବିନାଶସ୍ତସ୍ୟ ବିଦ୍ୟତେ ନହି କଲ୍ୟାଣ କୃତ କଶ୍ଚିତ ଦୁର୍ଗତିମ ତାତ ଗଚ୍ଛତି। ଥରେ ଯଦି କିଏ କଲ୍ୟାଣ କରିଛି ନିଶ୍ଚୟ ହିଁ ନଷ୍ଟ ହବ ନାହିଁ, ତାକୁ ମିଳିବ। ଆଚ୍ଛା, ବର୍ତ୍ତମାନ ଏ କଥାଟାକୁ ଗୋଟେ ସୁନ୍ଦର କାହାଣୀ ରୂପରେ ମୁଁ ବୁଝାଉଛି। କାହାଣୀ ହଉଛି ଏଇଟା, ମୁଁ ଗୀତାରେ ତ ମାଳା ଦେଇନି ପ୍ରବଚନ, ସେଇ ଗୀତା ପ୍ରବଚନରେ ଅଛି ଏଇଟା। ସେ ଭଗବାନ ବୁଦ୍ଧଦେବ ମଗଧ ସମ୍ରାଟର ରାଜକୁମାର ସନ୍ନ୍ୟାସୀ ହେଇଗଲେ। ମୁଁ ଗୋଟେ କାହାଣୀ କହେନି, ରାଜକୁମାର ଶ୍ରୋଣ, ସେ ହଉଛନ୍ତି ଅଯୋଧ୍ୟାର, ସେ ଯୋଉ ଭାୟୋଲିନ କଥା ବୀଣା, ଏଇଠି କିନ୍ତୁ ଅଲଗା। ମଗଧ ସମ୍ରାଟର ରାଜକୁମାର ସନ୍ନ୍ୟାସୀ ହେଇଗଲେ, ବୁଦ୍ଧଦେବଙ୍କ ପାଖକୁ ଆସିଲେ। ସନ୍ନ୍ୟାସୀ ତ ହେଇଗଲେ, କିନ୍ତୁ ଜଙ୍ଗଲ ରହିବାକୁ ପଡିବ। ରାତିରେ କିନ୍ତୁ ଶୋଇ ପାରନ୍ତିନି, ବହୁତ ନିଦ ହୁଏନି। ତ ପଚାରିଲେ ଭଗବାନ ବୁଦ୍ଧଦେବଙ୍କୁ, ବୁଦ୍ଧଦେବ ହସିଲେ, କହିଲେ ଏଇଟା ତମର ଅଧୈର୍ଯ୍ୟ ଯୋଉ ହଉଛି ନା, ତମର ପୂର୍ବ ଜନ୍ମର ଅଭ୍ୟାସ। ହେ ନାରାୟଣ, ଆଉ ଯୋଉ ତମେ ଗୋଟେ ପୂର୍ବ ଜନ୍ମର ଭଲ କାମଟି କରିଛ, ଏଣୁ ତୁମେ ମୋର ଶିଷ୍ୟ ବି ହେଇପାରିଲ, ସନ୍ନ୍ୟାସୀ ବି ହେଇପାରିଲ। ତ ଗୁରୁଦେବ ଏଇଟା କୁହନ୍ତୁ ତ, ମୋ ପୂର୍ବ ଜନ୍ମରେ ଭଲ ଗୋଟେ କଣ, ଖରାପ ଗୋଟେ କଣ? ଖରାପ ହଉଛି କଣ, ତୁମେ ପୂର୍ବ ଜନ୍ମରେ ଗୋଟେ ହାତୀ ହେଇଥିଲ। ଭଗବାନ ବୁଦ୍ଧଦେବ ସବୁ ଜାଣୁଛନ୍ତି, ଜ୍ଞାନୀ ନା ଭଗବାନ ମଧ୍ୟ। ତମେ ହାତୀ ହେଇଥିଲ, ହଁ, ଏବଂ ହାତୀରେ ଯେତେବେଳେ ହେଇଥିଲ, ତମେ ହାତୀ ଥିଲ, ଜଙ୍ଗଲରେ ନିଆଁ ଲାଗିଲା। ତମେ ଜଙ୍ଗଲରେ ନିଆଁ ଲାଗିକି ତମେ ଇଆଡୁ ସିଆଡୁ ସିଆଡୁ ଦୌଡ଼ିଲ, ଧୁମ୍, ତମେ ଆଉ ଧୈର୍ଯ୍ୟ ରହିପାରିଲନି। ଏଇ ଯୋଉ ଅଧୈର୍ଯ୍ୟଟା ବର୍ତ୍ତମାନ ଏଇ ସନ୍ନ୍ୟାସୀ ହେଲା ପରେ ମଧ୍ୟ ଚାଲିଛି ତମର। ତମେ ଏଇ ମଶା ମାଛି ଯୋଗୁ ଶୋଇପାରୁନ, କାରଣ ଅଧୈର୍ଯ୍ୟତା ରହିଛି, ପୂର୍ବଜନ୍ମର ଅଭ୍ୟାସ। ସେକେଣ୍ଡ, ଭଲ କାମ କଣ କରିଛ ଶୁଣ। ତମେ ଯେତେବେଳେ ଯାଉଥିଲ, ଗୋଟେ ଛୋଟିଆ ଠେକୁଆ ଛୁଆ, ସିଏ ବି କିଏ କାଁ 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 କରୁଥିଲା, ସିଏ ବି କେମିତି କଣ କରିବାକୁ ଭାବୁଥିଲା। ତମେ ଏଇ ଅଧୈର୍ଯ୍ୟରେ ମନେ ମନେ ଭାବିଲ, ମୁଁ ତ ଯିବି, ତାହେଲେ ଠେକୁଆ ଛୁଆକୁ ଟିକେ ବଞ୍ଚେଇ ଦେବା। ତୁମେ କଣ କଲ, ଠେକୁଆ ଛୁଆକୁ ତମର ଯୋଉ କୋଳ ଅଛି, ତମେ ତ ଏତେ ବଡ ବିରାଟ ଶରୀର, ବସି ପଡ଼ିକି ତାକୁ ଟିକେ ବଞ୍ଚେଇଲ, ଏବଂ ନିଆଁ ଲାଗିଗଲା ବାହାରର ଶରୀର ତମର, ତମେ ମରିଗଲ, କିନ୍ତୁ ଠେକୁଆ ଛୁଆ ବଞ୍ଚିଗଲା। ତମେ ଯୋଉ ଭଲ କାମଟି କରିଛ ନା, ସେଥିପାଇଁ ତୁମେ ଆଜି ସନ୍ନ୍ୟାସୀ ହେଲ, ତମେ ଆଜି ଭିକ୍ଷୁ ହେଲ, କାରଣ ଭଲ କାମଟି କରିଛ। ଜୀବନରେ ଆମେମାନେ ନା ଭଲ କାମ କରିବା ଉଚିତ, କିଛି ନା କିଛି। ଦେଖିଲେ ଯେ ଗୋଟେ ହାତୀଟିଏ ଟିକେ କଣ ଠେକୁଆ ଛୁଆକୁ ବଞ୍ଚେଇଲା, ଭଗବାନ ବୁଦ୍ଧଦେବଙ୍କର ଶିଷ୍ୟ ହେଇଗଲା। ଆଉ ଯୋଉ ଏପଟ ସେପଟ ହେଇଥିଲା, ଅଧୈର୍ଯ୍ୟ ରଖିଥିଲା, ତାହା ସେ ଗୁଣଟା ରହିଛି। ତେଣୁ ବର୍ତ୍ତମାନ ତମେ ଜାଣିବ, କଣ୍ଟ୍ରୋଲ କର, ଦେଖିବ ଜନ୍ମ ନାମନ୍ତେ ତମେ ଯୋଗ ଭ୍ରଷ୍ଟ ହେଇଯିବ ତମର। କେତେ ସୁନ୍ଦର କଥା କହିଲେ ନା। ତେଣୁ ୟା ଫିର ଆମମାନେ କାଲି ଦେଖିବା। ପ୍ରତିବନ୍ଧ କ୍ଷୟ ପ୍ରୋକ୍ତ ନ ବିଚାର ଅପି, କେବେ ହେଲେ ନଷ୍ଟ ହୁଏ ନା, ଏଇଟା ମନେ ରଖିଥାଅ। କୌଣସି ଫିକ୍ସ କାଳ ନୁହଁ, ଏଇ କାଳରେ ହିଁ ହବ ତା ନୁହଁ। ତ ତମେ, କାରଣ ଯୋଗଭ୍ରଷ୍ଟ ବ୍ୟକ୍ତିର ଯୋଉ ପ୍ରତିବନ୍ଧ ଅଛି, ତାହା ନଷ୍ଟ ହେଇଗଲା ପରେ ପ୍ରତିବନ୍ଧ, ପ୍ରମାଣ ଅସମ୍ଭାବନା, ପ୍ରମେୟ ସମ୍ଭାବନା, ବିଷୟ ବାସନା, ଏସବୁ ନଷ୍ଟ ହେଇଯିବ। ଏହା ଭଗବାନ ଷଷ୍ଠ ଅଧ୍ୟାୟରେ କହିଛନ୍ତି। କଣ ଗତି ହଉଛି ପ୍ରଶ୍ନ ପଚାରିଥିଲେ ନା, ତ ଭଗବାନ ଉତ୍ତର ସେଇଠି ଦଉଛନ୍ତି, ଏଇଠି ମଧ୍ୟ ଦଉଛନ୍ତି। ତ ପାର୍ଥ ନୈବ ନାମୂତ୍ର ବିନାଶସ୍ତସ୍ୟ ଜାୟତେ, ନଷ୍ଟ ହୁଏନି। ଆତ୍ମବିଚାର ଯୋଗୁ, ବ୍ରହ୍ମ ବିଚାର ଯୋଗୁ ସେଟା କ୍ୟାରି ଫରୱାର୍ଡ, ବ୍ରଡ ଫରୱାର୍ଡ ହୁଏ। ତାର ଡିଟେଲ ଆହୁରି ବି ଗୀତାରେ ତ କୁହାଯାଇଛି। ଆମମାନେ ନିଜେ ବିଦ୍ୟାରଣ୍ୟ ସ୍ୱାମୀଜୀ କହିବେ, ତାହା ଆମେ କାଲି ଦେଖିବା। ଓମ୍ ପୂର୍ଣ୍ଣମଦଃ ପୂର୍ଣ୍ଣମିଦಂ ପୂର୍ଣ୍ଣାତ୍।